नमस्कार महापंचायत एक स्वतंत्र अध्याय को स्वागत करुच्ची मु शांतिभूषण आम एसी पहुँचीछू बहुचर्चित मामू भणजा घाई पाखे जाजपुर धर्मशाला मामू भणजा घाई जहाँ देढ़ मास तले ये घाई होता एवं जो मैंने क्षतिग्रस्त होते से चाषी मैंने सहित अच्छा स्थानीय अंचल लोक मैंने अच्छा बड़ कथा ये मनुष्यकृत घाई बोली प्रशासन कहला सरकार भी कहले ये मनुष्यकृत घाई किंतु किए से मनुष्य ये खड़नायक किए ताखे आज सुधा पहुँची पार्लानी ना पुलिस ना प्रशासन घाई मराम हुई नहीं घाई एवं भी मुकुला पड़ी जो लोकों चाष जमी में बाली चरी से क्षतिग्रस्त टंका पाइले से क्षतिग्रस्त चाषी मैंने वर्तमान सुधा टंका पाइले से घर मरामती पर टंका मिलला ना चली सर्भे चली बड़ कथा नहीं आंदोलन चली गोटे पटे चाषी मैंने आंदोलन करुँचे अन्य पटे स्थानीय अंचल अधिवासी मैंने आंदोलन सामिल होती दाबी ए मामू भणजा घाईर जे भिलन खलनायक गिरफ्त करा किंतु वर्तमान सुधा पुलिस से पाखे पहुँची पार्लानी ये हूँ विड़म्बना आम महापंचायत राज आलोचना करवा लोके निशाब शुणे और राय शेषे राय देवे जो प्रकृत में दोषी किए किए से खड़नायक क्या इंगित ये मामू भणजा घाई को करागला मो पक्षपटे आप देखिपर ये जो घाई होखापाखि शहे फुट्र घाई होती ये हूँ कैपिटल एम्बार्कमेंट अर्थात सुदृढ़ बंध आखु एटी घाई होगा संभव नुहे टेस्ट रिलीफ एम्बार्कमेंट जहाँ बाँपटे अच्छी केलुआ नईर से घाई हाँ संभव आर पटे मतलब घाई होते मंगलपुर किंतु ये जो जगार आम अच्छू ये पखापाखि 30 फुट्र चौड़ा पिचु रास्ता ये भारी जान जातायात करे ये आपको आप आखिरे देखिले विश्वास करेंगे जे ये घाई हाँ संभव नुहे कि डिनामाइट लगे राति में उड़ाई दिगला कहीं ठिका कम पर ठिका किए कर ना शासक दल रिच कुजी नेता जो मैंने ठिका कम करें मुंड हाथ रहा कहार अभोग हो स्थानीय विधायकों कि सब भितर आम लोकों प्रथम प्रथम जाना जो मैंने क्षतिग्रस्त होती आई घाई केमी है प्रकृत घाई पचर किए जो मैंने देखी से कौन कौन आउ एक खबर हो जल संपद विभाग पहरा चली स्थानीय सरपंच पहरा देते जिते बड़े बनिया अच्छी घाई किपर न हो तेणु पहरा चली सब पहरा भितर डिनामाइट लगे किए या उड़ेला ता सब बड़ प्रश्न आम आलोचना करवा महापंचायत प्रथम कहवापी चाहिए किए आप चाहिए विमल बाबू विमल माइक दिं ठिया कहूँ ठिया ठिया कहूँ कहूँ हाँ प्रश्न आपको जो मूल घटना जो घटला आपत जानते हैं आ पचरे किए बोले आप भावे कहीं आपको मैंने डिनामेट लगे कहीं उड़े दिगला मु निर्मल सामल अत्यधिक प्रभावित गाँवर चषा पु तथा अरावल पंचायत सरपंच मुझे जो दसटा बेले शुणिली रमापुर वृद्धलिंग घाई भांगी जा बंध भांगी जा मुँ एटी आसिक पहुँचे ये ठीक यही जगार शह शह हजार हजार लोक जमा होता मुझे देखीचे ता भर कि लोक कौ था दुईटा ढो ढो कि फुटला तापर कि लोक कौ था देखुच बारिद गंध होपर कि लोक कौ मु घंटे देढ़ घंटा भितर तापर कि लोक कहले हे देखुच दुईटा सैकल बैक धरिकी जाऊले खसी पड़े से फुटेले कि आ किए फुटेले भासीगले ये जिनसा मुझे अंगे अंगे लिभे कितु पहरा दे कथ जानते ये पहरा दिया स्थानीय सरपंच मान जल संपद विभाग अधिकारी ये पहरा दौले जगी थे ये जगवा कथा आम जो शेकर अरावल पंचायत से बंधर अवस्था संकटापन्न से पा बंध उपर दे कि मानने प्रभावित हबार अवस्था थी मु सरपंच हिसाब से बंधर कि सेठी सुरक्षा दबार दायित्व थी हेतु पहरा दौले मुझे पहरा सत्य डिनामाइट लगे उड़े दिया गला पहरा दौले मुझे केतबले पहरा दबाटा बंद कले केतबले डिनामाइट देखिए फटेले से कथा कही पारे आपर सन्देह कौन कहीं करागला सब कथा मोर तो निश्चिंत भाव सन्देह हो कारण ये जो बंध ये बंध भाव में मुझे भल जाने ये हूँ केलुओ नदी बेदपुर पाखु सृष्टि बेदपुर पाखु साउड़िया पर्यंत ये हूँ गोकर्णेश्वर मंदिर पाखु बनवालीपुर पर्यंत बेदपुर पाखु साउड़िया पर्यंत से हूँ लो लेवल बंध टीआरई जोटा कहते से चार चारिटा पंचायत अच्छी ए चार छा पंचायत हो जाए टीआरई पटे घाई होता कि टीआरई रि 20 वर्ष इतिहास को आम देखा उत्तर प्रताप पंचायत गोटे अच्छी नरसिंहपुर पाखे 2001 मसीह घाई होता है 2011 मसीह अरावल पंचायत रायधरापुर पाखे घाई होता नियाली बड़वालीकुदा पंचायत थी एवं नियाली पंचायत से घाई वर्ष
ଟୋଟାଲି ଉପରେ ସେ ପକ୍ଷରେ ସେ ସାଇଡ଼ରେ ଆମେ ଯଦି ଦେଖିବା କେଲୁଅ ଲେଫ୍ଟ ପ୍ରାୟ 20 ବର୍ଷ ଇତିହାସରେ ଯେତେ ଥର ଘାଇ ନଈ ବନ୍ୟା ଆସିଛି ଗୋଟେ ଅଧେ ଘାଇ ହୁଏ କିନ୍ତୁ କିନ୍ତୁ ଏପଟେ ଭୁବନେଶ୍ୱର ପାଖରୁ ବନମାଣିପୁଳ ପର୍ଯ୍ୟନ୍ତ ଯଦି ଦେଖିବା କ୍ୟାପିଟାଲ ଏନ୍ଭାୟରମେଣ୍ଟ ଦୀର୍ଘ 40 ବର୍ଷ ଭିତରେ 35ରୁ 40 ବର୍ଷ ଭିତରେ କେବେ ଘାଇ ହେଇନି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, ଆମେ ଅନ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ସାମିଲ ହୋଇଛନ୍ତି ଆମ ସହିତ ମହାପଞ୍ଚାୟତରେ, ଯେଉଁମାନେ ଚାଷୀମାନେ ଅଛନ୍ତି ପ୍ରକୃତରେ ସେମାନେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣ ମଉସା କୁହନ୍ତୁ ଘର କେଉଁଠି, ଆଉ ଆପଣଙ୍କର ଏ ଯେଉଁ ଘାଇ ହେଲା ଆପଣ ଆଗରୁ କେବେ ଦେଖିଛନ୍ତି ଏଇ କ୍ୟାପିଟାଲ ଏମ୍ବାର୍କମେଣ୍ଟରେ ଘାଇ ହେବା? ଟିକେ ସିଧା ଯାଇ କୁହନ୍ତୁ। ମୋ ନାଁ ହେଉଛି ମହେଶ୍ୱର ସାମଲ, ଘର ହେଉଛି ମୋହନପୁର, ସାନ ମଙ୍ଗାର ଜମି ନଦୀ ଏପଟରେ। ଆମେମାନେ ଆସି ଚାଷବାସ କରି ପ୍ରତିପୋଷଣ ହେଉଥିଲୁ, କିନ୍ତୁ ଏଇ ଯେଉଁ ଘାଇ ବର୍ତ୍ତମାନ ଯେଉଁଠି ହେଇଛି, ଉପରୁ ଯାଇ କୁହନ୍ତୁ, ଘାଇ ବର୍ତ୍ତମାନ ଯେଉଁଠି ହେଇଛି ମୋରି ଜମି ଉପରେ ଘାଇ ହେଇଛି। 2.5 ଏକର ସମ୍ପତ୍ତି ମୁଁ ଆର ବର୍ଷ 50,000 ଟଙ୍କା ଖର୍ଚ୍ଚ କରିକି ସେ ଜମିକି ବାଗେଇଥିଲି, କିନ୍ତୁ ବର୍ତ୍ତମାନ ଦେଖିଲାକୁ ସେ ଜମି ଏଖଣି ବର୍ତ୍ତମାନ ପୋଖରୀ ସମୁଦ୍ର। ସମୁଦ୍ର ଭିତରେ କେମିତି ଆମେ 71 ମସିହାରେ ଘାଇ ଭାଙ୍ଗିଲା, ଘରଦ୍ୱାର ସବୁ ଆସିଗଲା, ଫେର ଏବେ 20ରେ ଘାଇ ଭାଙ୍ଗିଲା, ଏପଟରେ ଜମିବାଡ଼ି ସବୁ ଆସିଗଲା, ତାହେଲେ ଆମେମାନେ ବଞ୍ଚିବୁ କେମିତି? ସରକାର ଆମକୁ କ'ଣ ଅନୁଦାନ ଦେଉଛି? ଆମେମାନେ କେମିତି ବଞ୍ଚିବୁ? ସବୁ ଜମିରେ ବାଲିଚର ହେଇଯାଇଛି, ସବୁ ଜମିରେ ବାଲିଚର ହେଇଛି ଏବଂ ପୋଖରୀ ବି ହେଇଛି। ଏବେ ପୋଖରୀ ଭିତରେ କାତ ପକାଇଲେ ଏବେ କାତ ପାଉନି। ଆଚ୍ଛା, ତାହେଲେ ସରକାର ଆମ ପାଇଁ କ'ଣ କରୁଛି? ସରକାର ହେଇକି ବିଧାନସଭାରେ ବସିଛନ୍ତି କି ନହେଲେ ଆସେମ୍ବ୍ଲିରେ ବସିଛନ୍ତି, କ'ଣ କରୁଛନ୍ତି ସେଇଠି? ନାଇଁ ଆପଣ ଘାଇ ଭାଙ୍ଗିଲା ଭିତରେ ଚାଷ ଜମି ଗଲା, କୌଣସି MLA କି କୌଣସି ରାଜନୀତି ଲୋକ କି ପ୍ରଶାସନ କି ଆମର କଲେକ୍ଟର କେହି ଆସି ଗୋଟେ ସମାଧାନ ଆମକୁ ଦେଲେଣି? ନାଇଁ ଏ ମଜବୁତ ଘାଇ ଭାଙ୍ଗିବ କ'ଣ ପାଣିରେ ଭାଙ୍ଗିଲା ନା କେମିତି? ଏ ଘାଇ ଭାଙ୍ଗିବାର ଚାନ୍ସ ନାହିଁ, କିନ୍ତୁ ଏ କୌଣସି ମନୁଷ୍ୟକୃତ୍ୟ ଘାଇ ହେଇଛି, କିନ୍ତୁ ଏ ଡିନାମାଇଟ୍ ମରା ହେଇଛି, ରାତି 10ଟା ବେଳେ ମରା ହେଇକି ଗ୍ୟାସ ହେଇଛି, ଏଉଠୁ ରମାପୁର ପର୍ଯ୍ୟନ୍ତ ଗ୍ୟାସ ହେଇଛି ଏ ଘାଇର। କିନ୍ତୁ କିଏ କଲା ତାକୁ ତା ପାଖରେ ପ୍ରଶାସନ ପହଞ୍ଚିଗଲାନି, ପୋଲିସ ପହଞ୍ଚିଗଲା? ପ୍ରଶାସନ ପାଖରେ ପହଞ୍ଚିଲାନି, ଆମେ ବି ଜାଣିନୁ କିଏ କଲା ବୋଲିକିନି ଘାଇ। କିନ୍ତୁ କ୍ଷତିଗ୍ରସ୍ତ ହେଲେ ଆପଣ? କ୍ଷତିଗ୍ରସ୍ତ ହେଲୁ ଆମେ, ମୋର ପ୍ଲଟ ଉପରେ ଘାଇ ହେଇଛି, 2.5 ଏକର ଜମିରେ। ଆପଣ 2.5 ଏକର ଜମିରେ ଘାଇ ହେଇଛି, ବର୍ତ୍ତମାନ ଦେଖନ୍ତୁ ଜଳଭଗ୍ନ ହେଇଛି ମୋ ଜମି ବାଡ଼ି, ପଥର ଯାଇକି ପଡ଼ିଛି ମୋ ଜମି ଉପରେ, ମୋ 5 ପୁରୁଷ 7 ପୁରୁଷ ମଧ୍ୟ ମୁଁ ବି ତାକୁ ମାନେ ଜମିକି ବାଗେଇ ପାରିବିନି। ମୁଁ ଦେଖିପାରୁଛି, ଆମେ ମଧ୍ୟ ସମସ୍ତେ ଦେଖିପାରୁଛେ, ପଥର ଜମି ଘାଇ ହେଇଛି, ପାଣି ରହିଛି, ବାଲି ଜରି ହେଇଛି, 2.5 ଏକର ବାଗେଇ ପାରିବୁନି। 2.5 ଏକର ଏଇଭଳି ଜମି ହେଇଛି, 2.5 ଏକର ଜମି ନଷ୍ଟ ହେଇଛି ଆପଣଙ୍କର, 2.5 ଏକର ଜମି ନଷ୍ଟ ହେଇଛି। ଜଣେ ଚାଷୀର ଦୁଃଖର କଥା ଆପଣ ଶୁଣନ୍ତୁ, ତାଙ୍କ ମନରେ ଯେଉଁ କୋହ ଅଛି, କ୍ଷୋଭ ଅଛି, ସେ କଥା ସେ କହୁଛନ୍ତି। 2.5 ଏକର ଚାଷ ଜମି ତାଙ୍କର, 2.5 ଏକର ଚାଷ ଜମିରେ ଆପଣ ସିଧା ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଯେଉଁ ସ୍ଥାନରେ ଆମେ ଅଛୁ ସେହି ସ୍ଥାନରୁ ମାତ୍ର 100 ଫୁଟ 50 ଫୁଟ ଦୂରରେ ଯେଉଁଠି ଘାଇ ହେଇଛି, ସେ ଆପଣ ଦେଖିପାରୁଛନ୍ତି ଯେ ସେଠି ବାଲି ଚରି ଯାଇଛି, ସେଠି ଆଉ ଧାନ ହେବାର ସମ୍ଭାବନା ନାହିଁ, ସେଠି ପୋଖରୀ ହୋଇଛି, ପାଣି ରହିଛି, ପାଣି ହେଇକି ରହିଛି ଘାଇ ଆଗରେ। ତ ସବୁଠୁ ବଡ଼ କଥା ହେଉଛି ଯେ ଯିଏ ଘାଇ କଲା ମନୁଷ୍ୟରୁ, ତ ଘାଇ ସେ ମଣିଷ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି କି ପୋଲିସ ପହଞ୍ଚି ପାରିଲାନି, ଆକୁ ନେଇ ଆନ୍ଦୋଳନ ହେଉଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କ୍ଷତିଗ୍ରସ୍ତ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଉ କିଏ କହିବେ? ଟିକେ ସାନିଟାଇଜ୍ କରିଦିଅନ୍ତୁ, ସାମାଜିକ ଦୂରତା ରଖିକି। ହଁ କୁହନ୍ତୁ, ଧରି କହିବେ ବୁମ୍। ହଁ ଟିକେ ସାନିଟାଇଜ୍ କରିଦିଅନ୍ତୁ ବୁମ୍ଟା। ଆପଣଙ୍କ ନାଁ କ'ଣ? କାନୁଚରଣ ରାଉତ, ପଟୁଣିଆ ପଞ୍ଚାୟତ, ପଟୁଣିଆ ଗ୍ରାମ। କୁହନ୍ତୁ, ଧରି କୁହନ୍ତୁ, ଧରି କୁହନ୍ତୁ। ଏଇ ଘାଇ ଯେତେବେଳେ ହେଲା, ଆମେ ଆମର ସେପଟେ ଯେତେ ଯାଏ ଆମ ଧାନ ଆଗରେ ଅଗପଚା ହେଇଯାଇଥିଲା, ଆଉ ଆମ ସମସ୍ତଙ୍କର ଧାନ ଧରିକିନି ଅଧଘଣ୍ଟା ଘଣ୍ଟା ଭିତରେ ବୁଡ଼ିଗଲା। କ'ଣ ହେଲା ନା, ରମାପୁର ଘାଇ ହେଇଗଲା। ଆପଣଙ୍କ ଜମି କେଉଁପଟେ? ଆମ ଜମି ଏଇପଟେ ସବୁ, ଆମ ପଟୁଣିଆ ପଞ୍ଚାୟତ ଟୋଟାଲ କ୍ଷତି ହେଇଛି, ଏବଂ ଅଧଘଣ୍ଟା ଘଣ୍ଟା ଭିତରେ ଧାନ ବୁଡ଼ିବା ସଙ୍ଗେ ସଙ୍ଗେ ଆମ ଘରେ ମଧ୍ୟ ପାଣି ପଶିଗଲା, ଆମ କଂସାଥଳି ବି ଲୋକଙ୍କର ଘାସି ଚାଲିଗଲା। ଆଚ୍ଛା, ଲୋକ ଏତେ ଦରିଦ୍ର ଅବସ୍ଥାରେ ଘରେ ବି ପାଣି, ଘରେ ପାଣି ପଶିଗଲା। ଆଉ କେତେ ପାଣି ହେଇଥିଲା? ହଁ, ପାଣି ବହୁତ ମାନେ ପୁରୁଷ ଉପରେ ହେଇଗଲା ପାଣି। ଆଚ୍ଛା, ତାପରେ ଗୋରୁ ଗାଈ ସବୁ ପାଣି ବନ୍ଧ ରଖିଲେ ଗାଁରେ ପାଣି ପଶିଗଲା। ଆପଣମାନେ ସେତେବେଳେ ସବୁ କ'ଣ କଲେ? ଆମେ ସମସ୍ତଙ୍କୁ କୋକା ଭାଇ ସମସ୍ତଙ୍କର, ଆଉ ସମସ୍ତେ ଧରୁଛନ୍ତି ଯେଝା ଯେଝା ଜିନିଷ ରଖିବା ପାଇଁ, ତା କଂସାତଳେ ଭାସିଗଲାଣି, କିଏ ଗାଈଟାକୁ କ'ଣ କରିବ? ଗାଈ ଆଉ ଛତ ଉପରକୁ ନେବ କି? ଗାଈ ନେଇକି ସେ ରୋଡ଼ ଉପରେ ଏତେ ପାଣି ଧରିକି ଠିଆ ହେଲା, ଆଉ କ'ଣ କରିବ? ଏଇଭଳିଆ ପରିସ୍ଥିତିରେ ଆମେ ମାନେ କେହି ଭାବିନଥିଲେ ଯେ ପାଣି ନା ନାଇଁ, ମୋଟେ ଭାବିନଥିଲୁ କେହି। ଆମେ ଜାଣିଛୁ ଏଇ ବନ୍ଧରେ ଆମେ 8ଟା ରାତିରେ ଯାଇଛୁ, ସେଡ଼େ ନିର ହାଟେ ଘାଇ ହେଇଗଲା, ଆମେ ଦେଖିଲୁ ଏ ବନ୍ଧ ହାତ ଗଳି ପଡ଼ିଲାଣି। ଆଉ ଏଥର ମାନେ ରାତି 8ଟାରେ ଆପଣ ଆସିଥିଲେ ଘାଇ? ହଁ, ଆମେ ବୁଲାବୁଲି କରିକି ଗଲୁ। ଆପଣ ଜାଣିଥିଲେ ଘାଇ ହବାର ପାଣି ସେତେବେଳେ ଘାଇର କେତେ ତଳେ ଥିଲା? 5-7 ଫୁଟ ତଳେ ଥିଲା, ମାନେ 5-7 ଫୁଟ ତଳେ ଥିଲା ପାଣି, ତଳେ ଥିଲା ସାଡ଼େ, ଯେମିତି ନିର ଘାଟ ଘାଇ ଭାଙ୍ଗିଗଲା ଆଉ ହାତ କମିଗଲା। ଆଉ ତା ମାନେ ଗୋଟିଏ ଘାଇ ଭାଙ୍ଗିବା ପରେ ଲେଫ୍ଟରେ, ହଁ ରାଇଟ୍ରେ ପୁଣି ଘାଇ ଭାଙ୍ଗିଲା?
अच्छा आपण खबर पाइले केते बळे आमे 9टा 9:30 रे 10टा भितर फोन आसला जे तमे उपर को पळा उपतन खाय हेंगला को ना रमापुर खाय आ ये अध घंटा भितर तमे घरे पानी पसि गला आमे कोन करि परबो अध घंटा भितर यार गला सीधा पसि गला आ कोन केते केते पंचायत रे पानी पसतिला केते गां आम पंचायत रे 12टा मोजा टोटल टुबुटु होतला पठणिया समस्त घर पाखा पाखी समस्त घर पा दांड पानी हेगला घर पानी हेगला घर भितर पानी पसि गला अच्छा आ हमर नरसिंहपुर जेमांदेपुर जो दळई तांका चालू को पानी लागिथा अच्छा से लोक सब को कोड़े गले सांगे सांगे जाई से जाई सांगे सांगे जाई सेमती जो छात घर आसर नेले फेला फेला से हम धम जो छात पर कोन पाख भाग जो घर हो से घर जाई आसर नेले तण से पर्यंत ताको कते को माने गोटे प्रकार बुआ जाई परबो जे लोकन को जीवन को पूरा विपन्न करी विपन्न माने मरी जा सहित समान जीवन मारी जते भले त जीविका हमर मरी गला हमें कोन करी परबो तापर बिरी भी हई पर नै काहे कि ना ये तो भाई बाटे पानी गल पछि गले बिरी हमर हेतले एते तो फेर से बुढी गलाडी बिरी नाही धान नाही गोरु खाया को नाही लोकन खाया को नाही जीविका उजुडी गला जीवन को विपन्न करी मात्र केतरा टंका पई माने आपन को समस्त समस्त को विपन्न कर दिया हमें नष्ट हो गल पूरा आ नष्ट हो गल वर्तमान सदा आ चासी 5 वर्ष पर्यंत उठी परिवन से जोडा परिस्थिति हेछि केते चासी खेती रस्त खेते आम पटना पंचायत टोटल कंटिगड़ कि मिर्जापुर पाटपुर ये सब जाक बुड़ी गला एपटर किसी की सर्वे है क्षतिपूरण ना सर्वे मोटे कौन आस बुलिक आर आई तरह कौन कर सर्वे अपने किसी आम किसी क्षतिपूरण कथ भी ना पाइनु ना घर भंगा सहायता साहज मिलल ना जमीर बालीचोरा किछि मिलला किछि मिलनी आपण सुनुचंदी महापंचायत रे लोक जो अभिजोग करछन चासी जो अभिजोग करछन ये भी होची विडंबना जे लोकन को घरे पानी पसि गला लोके जानि नहंती बन्या घाई भांगी छि से कथा जानना लोके हां लोके खाउथले कसासन भाई भासि गला जो लोक कहउछंती एठी आपण सुनंतु जे केते बड षडयंत्र होइतिला ता माने घाई को करिया पई जो पैसा ठिका काम पई डिनामाइट लगे घाई कि उड़ाई दिया गला आम देखु ये जो चित्र देखु ये घाई भांगा संभव नुहे कौन ओडिशा जो भी घाई होती एमती घाई कौटी हो इतिहास भी आर नमूना मिले ना 30 फुट चौड़ा कैपिटल एम्बाकमेंट पिचु रास्ता जो भारी जान जातायात कै से घाई हो मनुष्यकृत घाई सरकार मानुंट प्रशासन मानुच जल संपद विभाग एफआईआर देती कितु से एफआईआर कार्यानुषान सुन बर्तमान सुधा पुलिस पहुँची पारा ना किए से खड़नायक किए से भिलियान जीए घाई कला आम आउ किसी लोक प्रतिक्रिया ना आप देखुं सामाजिक दूरता रखी मो सहित लोक मैंने सामिल होती जो मैंने अंगे निभेई से दिन कथ को जो दिन घटना घटला 28 तारीख बोधवे घटला घटना घटला देढ़ मस हो गला कितु से देढ़ मस कथ को लोक भूली पार ना ये जीवन जीविका उभय उजुड़ जाए किए विपन्न हो घर छाड़ी से समय जाने स्थान में आश्रय नहीं कहार जमी बालीचर हो जाए बर्तमान सुधा क्षतिपूरण मिलला मैंने आप घर कौटी कौ जगह आज्ञा कंटीड़िया पंचायत आपण गाँव में क्षतिग्रस्त हो लोक आज्ञा 7टा पंचायत क्षति होगी आज्ञा 28 तारीख दिन जो दिन घाई है मुझे प्रथम आपण चैनल को धन्यवाद देवी कहीं 29 तारीख ठारू आज तक अनवरत सत्यर सन्धान एवं ये जो समस्या सृष्टि समस्या को सरकार दृष्टि को आणवा एवं समाधान करने को प्रयास करथम आम 7 पंचायत तरफ आपण चैनल को धन्यवाद दूँ कौ कौ पंचायत आज्ञा प्रथम हूँ 28 तारीख दिन जो दिन घाई है से दिन आमर जो पानी ये नई फुल हो जाए आम तल अंचल लोक ये बंध को आसी जगती बंध जो आम जगी जानिया को पाइल मंगलपुर साइड रे घाई हेगला आपण भी आसते हाँ आम भी थिलु अच्छा जो तो मंगलपुर साइड रे घाई हेगला एवं एठू फुटे पानी कमी गला हाँ फुटे पानी कमी गला 5 फुट भाया डिस्टेंस थिला आम भाविलु आम प्रति विपद ना आम घर को पड़ेलु घर जाए पहुँचला बेलू आज्ञा घाई ये पटे हेगला आम पानी चढ़ीगला लोक कुआडे जाई पारले नै किए छात उपर तो किए गछ उपर किए कदळी भेळा रे एमतिया परिस्थिति हेला आज्ञा आरु गोटे सबुटु इंटरेस्टिंग कथा होउची आपण चैनल सब डिस्कशन देखुची 15 तारीख ठारू धारणा आरंभ होला 3 दाबी की नहीं 17 तारीख दिन एग्जीक्यूटिव इंजीनियर नेतृत्व में गोटे टीम एटिक आसाला जोटि की एसडीपीओ थिले एवं तहसीलदार मध्य थिले से दिन आम आम क्वेश्चन उत्तर में एग्जीक्यूटिव इंजीनियर जो एसडीओ को पचारे कह सारे पानी केते थिला ना आज्ञा 5 फुट तले थिला 5 फुट तले आरो वर्तमान भी देखिबे आपण जानिया पई चाहू छी स्पष्ट भाबरे वर्तमान
କୁହାଯାଉଛି ଯେ ସାକ୍ଷୀ ପ୍ରମାଣ ନାହିଁ, ଏଠି ଭାଙ୍ଗିଗଲା କେହି ଦେଖିନା, ସ୍ପଷ୍ଟ ଭାବରେ ସାକ୍ଷୀ ଅଛି, ପ୍ରମାଣ ଅଛି। ଯଦି ପ୍ରମାଣ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଏ ରାସ୍ତାକୁ ଜଗିଥିଲା କିଏ, କିଏ ତା ବିଲ୍ରୁ ପଇସା ନେଲା, କାହା ନାଁରେ ବିଲ୍ ହେଲା, ସେ କଥାର ପ୍ରମାଣ ଏ ଡିପାର୍ଟମେଣ୍ଟ ପାଖରେ ଅଛି। ଡିପାର୍ଟମେଣ୍ଟ କାହାକୁ ଭୟ କରୁଛି, କଣ ପାଇଁ ପହଞ୍ଚି ପାରୁନାହିଁ ଏ ଯୋଉ ଦୋଷୀ ପାଖରେ? ସାକ୍ଷୀ ପ୍ରମାଣ ଅଛନ୍ତି, ଲୋକ ଦେଖିଛନ୍ତି। ଲୋକ ପ୍ରଥମ ଫୋନ୍ କଲା ଯେ ଘାଇ ଭାଙ୍ଗିଗଲା, ଜଗିବା ନାଁରେ ମିଛ ବିଲ୍ ନଉଥିଲେ, କେହି ଜଗୁ ନଥିଲେ ବନ୍ଧୁକୁ। ଆଚ୍ଛା, ଆପଣ ଜାଣିଲେ ବିଶ୍ୱାସ? ପ୍ରଥମେ କିଏ ଫୋନ୍ କଲା? ଆଜ୍ଞା, ପ୍ରଥମ ଯୋଉ ଫୋନ୍ ଗଲା ସେ ହଉଛି କୋତପୁର ସରପଞ୍ଚଙ୍କ ସ୍ୱାମୀ। ସିଏ ଫୋନ୍ କଲେ? ହଁ, ଆମେ ସେଦିନ ପଚାରିଥିଲୁ, ଏଟା ମୋର କଥା ନୁହେଁ, ସେଦିନ ଯୋଉଦିନ ପଚାରିଥିଲୁ ସେଠି ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାଶୟ ଥିଲେ, ତାଙ୍କ ଏସ୍ଡିଓଙ୍କୁ ପଚାରୁଥିଲେ। ଏସ୍ଡିଓ ମହାଶୟ ସେଦିନ ଧାରଣା ସ୍ଥଳରେ ଶହ ଶହ ଲୋକଙ୍କ ଆଗରେ ଏଇ କଥା ବାହାରିଛି। ଯଦି ପୋଲିସ ତଥ୍ୟ ଜାଣି ତା ପାଖରେ ପହଞ୍ଚି ପାରୁନାହିଁ, ତାହେଲେ ଡରୁଛି କାହାକୁ ଭାଇ? କାହାକୁ ଡରୁଛି? କାହାକୁ ଡରୁଛି? ସାଧାରଣ ଲୋକ କୁହନ୍ତୁ, କାହାକୁ ଡରୁଛନ୍ତି ପୋଲିସ? ପୋଲିସ ଏଠି ଯୋଉ ଶାସନ ଚାଲିଛି, କାଦୁଅ ଫୋପଡ଼ା ଶାସନ, ଆଦି ଦୁଃଖର କଥା ଆହୁରି କହିବି। ଏଠି ଏତେ ବଡ ଘାଇ ହେଲା, ଏତେ ଲୋକ ବେଘର ହେଲେ, ଏତେ ଲୋକଙ୍କର ଜୀବିକା ଜୀବନ ଉଜୁଡି ଗଲା। ଆମର ଉଚ୍ଚ ଶିକ୍ଷିତ ଏମ୍ପି କୁହାଯାଉଛି ବା ମାନ୍ୟବର ବିଧାୟକ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ, ଲୋକଙ୍କ ଗାଁରେ ପହଞ୍ଚି ନାହାନ୍ତି। ଧନ୍ୟବାଦ ଦେବି ବରଂ କଂଗ୍ରେସ ନେତ୍ରୀ ସୁତିରେଖା ବହିଙ୍କୁ, ସେ ଯୋଉ ପାଣି ଭିତରେ ଲଞ୍ଚ ଦେଲେ ନାହିଁ ପଟୁଣିଆ ପଞ୍ଚାୟତ ବିଧାୟକ ପହଞ୍ଚି ନାହାନ୍ତି। ଆଜ୍ଞା, ଯୋଉ ପାଣିରେ ପଶି ଭଙ୍ଗା ଡଙ୍ଗାରେ ଶୁଖିଲା ଖାଦ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଲେ, ଆଚ୍ଛା ଯୋଉଟା ସତ ସେଟା ପ୍ରକାଶ କରିବାର ମୋର କେବେ ବାଧା ନାହିଁ, କିନ୍ତୁ ବିଧାୟକ ନାହିଁ, ଏଠି ସମସ୍ତେ କାଦୁଅ ଫୋପାଡୁଛନ୍ତି। ମତେ ଗୋଟିଏ କଥା କୁହନ୍ତୁ, ଯାହା ଅଛି ନିୟମ, ନିୟମରୁ କେବେ ସରକାର ବାହାରକୁ ପଳେଇ ପାରିବ ନାହିଁ। କଣ ପାଇଁ ଚାଷୀର ଇନପୁଟ ସବସିଡିର ରେଟ୍ ବଢା ଯାଉ ନାହିଁ? କେନ୍ଦ୍ର ଦଉଛି ଦୋଷ ରାଜ୍ୟକୁ, ରାଜ୍ୟ ଦଉଛି ଦୋଷ କେନ୍ଦ୍ରକୁ, କିନ୍ତୁ ମରୁଛନ୍ତି ଏଠି ନିରୀହ ଚାଷୀ। ଆପଣ ଯଦି ବହୁତ ପରିଶ୍ରମ କଲେଣି, ଆପଣ ଆଉ ଟିକେ ଯଦି ପରିଶ୍ରମ କରିବେ, ଯଦି କ୍ଷେତକୁ ଯିବେ, କ୍ଷେତର ଅବସ୍ଥା ଦେଖିଲେ କଣ ହେଇଛି ଜାଣିବେ। କ୍ଷେତର ଅବସ୍ଥା ଆମେ ଏଠି ଦେଖିପାରୁଛୁ। ଆଉ କିଛି ଚାଷୀ ଅଛନ୍ତି ଯେଉଁମାନେ କହିବେ ଯେ କ୍ଷେତର ଅବସ୍ଥା କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖକୁ ମଧ୍ୟ ଯିବା। ଯେଉଁ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ କ୍ଷେତର ଅବସ୍ଥା କହିବେ। ଜଣେ ଚାଷୀଙ୍କର ମୁହଁରୁ ଆପଣ ଶୁଣୁଥିଲେ, 2.5 ଏକର ଜମି ତାଙ୍କର ଚାଷ ଜମି ରହିଛି, ଯେମିତି ବାଲିଚର ହୋଇଯାଇଛି ଏବଂ ଜମିରେ ପୋଖରୀ ତିଆରି ହୋଇଛି, ଏବଂ ଏ ପୋଖରୀ ଯେଉଁ ତିଆରି ହୋଇଛି ସେ ପୋଖରୀକୁ କୃତ୍ରିମ ଭାବରେ ଡିନାମାଇଟ୍ ଲଗାଇ ବନ୍ଧ ଭାଙ୍ଗି ପୋଖରୀ ତିଆରି କରାଯାଇଛି, ଜୀବିକା ତାଙ୍କର ଉଜୁଡ଼ି ଯାଇଛି। ଇଏ ଗୋଟିଏ ଚାଷୀର କଥା ନୁହେଁ, ବହୁ ଚାଷୀ ଅଛନ୍ତି। ଯେଉଁ 7 ପଞ୍ଚାୟତ କଥା କୁହାଯାଉଛି, 7 ପଞ୍ଚାୟତର ପାଖାପାଖି 1000ରୁ ଅଧିକ ଚାଷୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଜୀବିକା ହରାଇଛନ୍ତି, ସେମାନଙ୍କ ଚାଷ ଜମିରେ ବାଲି ଚରିଯାଇଛି। ବିଡ଼ମ୍ବନା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କ୍ଷତିପୂରଣ ମିଳିଲା ନାହିଁ, ଆଉ ଯିଏ ଦୋଷୀ, ଯିଏ ଡିନାମାଇଟ୍ ଲଗାଇ ଉଡ଼େଇ ଦେଲା ବନ୍ଧକୁ, ତା ପର୍ଯ୍ୟନ୍ତ ତା ପାଖରେ ପ୍ରଶାସନ ହାତ ପହଞ୍ଚିଲାନି, ପୋଲିସର ହାତ ପହଞ୍ଚିଲାନି। ଆମେ ଆଉ କିଛି ଆଲୋଚନା କରିବା, ଲୋକେ ଅଭିଯୋଗ ଯାହା କରୁଛନ୍ତି। ଆପଣଙ୍କ ଘର କେଉଁ ଜାଗାରେ? ମୋ ନାଁ ଗୋବିନ୍ଦ ସାମଲ, ମୁଁ ପୂର୍ବତନ ସରପଞ୍ଚ ଅରାବଳ ଗ୍ରାମ ପଞ୍ଚାୟତ। ଏଠି ଯେଉଁ ମନୁଷ୍ୟକୃତ ଘାଇ ରମାପୁର ବୃଦ୍ଧଲିଙ୍ଗ ମଝିରେ କରାଯାଇଛି, ସେଥିରେ କ୍ଷତିଗ୍ରସ୍ତ ହୋଇଥିବା ସବୁଠାରୁ ଅଧିକ ଚାଷୀ ଆମ ପଞ୍ଚାୟତର, ଯାହା ପୂର୍ବରୁ ସେ ଚାଷୀ ମହେଶ୍ୱର ସାମଲ ମହୋଦୟ କହୁଥିଲେ, ତାଙ୍କ କ୍ଷେତରେ ବାଲି ଚରିଯାଇଛି, ପୋଖରୀ ମଧ୍ୟ ହୋଇଯାଇଛି, ପାଣି ରହିଛି, ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ଟି, ଏବଂ 1 କିଲୋମିଟର ଦୂର ପର୍ଯ୍ୟନ୍ତ 50-60 କେଜି କ୍ୱିଣ୍ଟାଲ ଓଜନର ବୋଲ୍ଡର ମଧ୍ୟ ଗଡ଼ି ଯାଇ ବିଲରେ ପଡ଼ିଛି, ଯାହା ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟିଗୋଚରକୁ ଆସୁନାହିଁ କି ସେ ଚାଷୀ କଥା ସେମାନେ ଶୁଣୁନାହାନ୍ତି। ବଡ଼ ଦୁଃଖର କଥା, କେଲୁଅ ଲେଫ୍ଟରେ ସରପଞ୍ଚ କହୁଥିଲେ, କେଲୁଅ ଲେଫ୍ଟରେ ସବୁବେଳେ ଘାଇ ହୁଏ, 75 ଆମେ ସେତେବେଳେ ଛୋଟ ପିଲା, ଗୋଟେ ଥର କେଲୁଅ ରାଇଟ୍ରେ ଏଇ ବନ୍ଧ ଉପରେ ଘାଇ ହେଇଥିଲା, ଯାହାକୁ ରମାପୁର ଘାଇ ବା ନୋସ୍ତା ଘାଇ କୁହାଯାଏ। ସେତେବେଳେ କ'ଣ ଏତିକି ମଜବୁତ ଥିଲା? ନାହିଁ, ସେତେବେଳେ ବହୁତ ତଳେ ଥିଲା ଏ ବନ୍ଧ, ଏବଂ ଆଜି ଯେତେ କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ବନ୍ଧ କରାଯାଇଅଛି, ମୁଁ କେବଳ ଏତିକି କହିବାକୁ ଚାହେଁ ପ୍ରଶାସନକୁ, ଆମେ 28 ତାରିଖ ଠାରୁ 29 ତାରିଖ ଠାରୁ ସରକାରଙ୍କର ପ୍ରଶାସନର ଯେତେ କର୍ଣ୍ଣଗୋଚରକୁ ଆଣୁଥିଲେ ମଧ୍ୟ ତାହା ଜାଣିଶୁଣି ଅଣଦେଖା କରୁଛନ୍ତି। କ'ଣ ଆମର ଦାବି? ଏ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି, ସେମାନଙ୍କର ଫସଲ ନଷ୍ଟ କ୍ଷତିଭରଣା ସରକାର ଶୀଘ୍ର ଦେବା ଉଚିତ, ଏବଂ ସେମାନଙ୍କର ଜମି ଯେଉଁ ବାଲିଚର ହେଇଯାଇଛି ସେ ବାଲିକୁ ସରକାର କାଢ଼ିବା ପାଇଁ ନିଜେ ପ୍ରୋତ୍ସାହିତ ହେବା ଉଚିତ ବା ଉଦ୍ୟମ କରିବା ଉଚିତ। ତ ତାପରେ ଯେଉଁମାନଙ୍କର ପଶୁ ସମ୍ପଦ ନଷ୍ଟ ହୋଇଛି, କୁକୁଡ଼ା ଫାର୍ମ ଯାଇଛି, ମେଣ୍ଢା ଚାଷ ଯାଇଛି, ଛେଳି ଚାଷ ଯାଇଛି, ସେମାନଙ୍କୁ ମଧ୍ୟ ଇମ୍ପୁଟ ସବସିଡ଼ ଦେବା ଉଚିତ। ଆହୁରି ମଧ୍ୟ ଏତିକି କହିବି, ଆମେ ଏ ମହାପଞ୍ଚାୟତ ମାଧ୍ୟମରେ
स्थानीय विधायक को आह्वान करुछु एते कहिबा परे मध्य से निजर मुह काहीकि खोलू नाहंती मामू भणजा घाई कहिबा बेले तांकू अति दुख लागिबा कथा से ए पर्यंत यहार कोनोसी स्पष्टीकरण दउ नाहंती से कहंतु विधायक चुप काहीकि अंचल आसु नाहंती काहीकि तार कारण बहुत अछि ए घाई जे भांगिछि से मामू हेइ पारंती बा से भणजा हेइ पारंती 20 वर्ष धरी गोटे सेक्शन रे जे चाकरी करछंती से तांको मामू एवं घाई भांगिबा दिन से मध्य ए पंचायत थिले ए पाखरु 500 मीटर दूर होची से इंजीनियर का जो कुआ जाउछ लोक जो अभिजोख करछन खड़नायक किए से खड़नायक से मामू निश्चित भाव रे हे पारंती ताहा तदंत सापेक्ष आमे कलेक्टर महोदय को मध्य भेटिथिलु गोटे टीम कलेक्टर मध्य कहिथिले आपण माने सेठारु आपण को अभिजोख जे मामू भणजा निश्चय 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 कारण 6 फुट थळे थबा पाणी केबे ए प्रकार बंध को भांगिबो आमे या 55 वर्ष हेलाणी देखी ना दुख संगीन अभियोग ये संगीन अभियोग दीर्घ मासे हेलाणी अंचल लोके करुछंती जे घाई भांगी प्रभावशाली लोक सी मामू भणजा कथा कह जा जो मामू जी से होते स्थानीय अंचल जे घर पाखापाखी बोधे यू 3 किलोमीटर हम 500 मीटर बड़ कथा जी जे अच्छा स्थानीय अंचल जल संपद विभाग सी होती विधायक मामू ता हूँ नरेन जेना बादल जेना एवं विधायक स्थानीय अंचल विधायक जे धर्मशाला विधायक प्रणव बलवंत राय से मध्य अंचल को आसिले ना बनार देढ़ मास परे ये हूँ लोकों भितर आक्रोश लोके आंदोलन करुछंती तहसील ऑफिस आगे बस चाषी मैंने रास्ता को ओल्लैं बड़ कथा चाषी मैंने बर्तमान सुधा क्षतिपूरण पाई से मनरे क्षोभ रही जमी बाली चली जाए कि प्रशासन से गुहारे शुणुने कहीं प्रशासन गुहारे शुणुनी कहीं प्रशासन अपराधी पाखे पहुंची पारे ये हूँ सबुठ बड़ प्रश्न महापंचायत आम ये प्रश्न पचारूँ प्रशासन को महापंचायत आम सरकार कथ को कान को यही कथा आणुचु ये दृश्य देखु कहीं देढ़ मस है सरकार चुप प्रशासन चुप आउ किसी लोक प्रतिक्रिया ना आप अंचल लोक घर भगवानपुर प्रथम कथा है जो चाष जमी सब नष्ट फसल तो नष्ट जो जमीन आउ से कृषक से जमी की जापर ना 75% मोहनपुर आउ 25% भगवानपुर जिते बड़े ये बंध भांगा दुईट बंध आड़ी बंध भांगीगला आम गाँव में पूर्व पूर्व भांगा पानीटा जिते बड़े जोर पास कला भांगीगला दुईट से जमी पूरा क्षयक्षत हो जाए नाल पाख जो जमी गुरा थी ये आप देखिपे सी जमी भी नष्ट हो गला जो आम देखु जो बंध ये हूँ टेस्ट रिलीफ एम्बैकमेंट यहाँ हूँ कैपिटल एम्बैकमेंट मान ये मजबूत बंध ये भांगार चान्स ना से बंध भांगी ना ना से ये बंध भांगा पर शेकर पट को पा पशे गाँ को जो फोर्स पैंट आईला ये एक टाणी लाइक तो खाली एरिया ना शेकर बंध भांगीदेला कम कम बंध ना दुईटा बंध जो बंद है से चाषी पूरा हताश मानने पोखरी हो गला से जमी गुरा तापर 28 तारीख दिन घटना घटला तापर आंदोलन तीव्र रूप नेला 23 तारीख दिन तापर चाषी माने राजरास्ता को ओल्लैले 25 तारीख दिन तापर जिलापाल को आम 26 तारीख दिन भेटी दाबी पत्र देलु अद्यावधि भी एजाके मासे अधिक समय आंदोलन करछु आंदोलन चली छि किंतु प्रशासन प्रशासन पाखरे कोनोसी प्रशासन निद भांगुनी निद भांगुनी कुआ गले या कुआ जाय परबो ते काहे कि निद भांगुनी चाप रोच सी तहसील तहसीलदार निजे कौन फसल क्षतिर पैसा दे दूँ फसल क्षतिर पैसा देदे दे जहाँ को कहुए आम भात हाँ जमी माने जो से मऊसा कहले 2.5 एकर आम सेपट एरिया भी आम निजर भी जा 4 एकर 5 एकर जा मैंने से चाष कर नष्ट जदि नष्ट सी तो चाष कर फसल क्षति पाइले सी कौन चाषी चली पार कि मानते जो बाली चरवाटा से अलग कथ मानते पोखरी जोटा होगा पोखरी आथर जो पड़ी से टोटाल नष्ट सबुदिन चाष नष्ट चाष नष्ट सी चाष मान मरीजा चाषी मरीजा सागर सामान आ तार कौन पदक्षेप निने तो ये लोक विपन्न करने साहस किए गला एटा तो जिलापाल प्रथम कहले म्यान म्याड कहला दोषी की गिरफ्त कर प्राकृतिक होता से तो चाषी को म्यान म्याड जन मानने शह शह लोक सी हत्या करागला अद्यावधि भी धरा जा दोषी की तो राष्ट्रद्रोह राष्ट्र विरोधी काम सहित संप्रक्त राष्ट्र विरोधी सागर सब सामान निश्चित भाव में संगीन अभियोग जो कथा कहते हजार हजार लोक विपन्न करागला ये स्थानीय अंचल अभियोग ये अभियोग गोटे दिन नुहे लगातार से प्रशासन पाखे अभियोग कर राष्ट्रद्रोह सागर सामान जे लोक जीवन को विपन्न कर राति अधरे डिनामाइट लगे बंधक उड़ाई दिगला कितु ना कार्यानुषान है ना चाषी को क्षतिपूरण मिलला बड़ कथा हूँ जो चाषी जमीन में पोखरी हो जाए से सबुदिन से चाष नष्ट जीविका उजुड़ीगला कि प्रशासन नीरव द्रष्टा प्रशासन निदाविष्टु कहीं आम आउ किसी लोक प्रतिक्रिया ना आप कहतु आप घर कौटी आते जानते मुझे विभूतिभूषण जेना आम घर कोतपुर पंचायत ये जो पाख पंचायत देखुं पंचायत आम आफेक्टेड एरिया
ଲୋକ କୋତପୁରର ସରପଞ୍ଚ ଏଠି ଜଗିଥିଲେ ଶୁଣନ୍ତୁ ଆଜ୍ଞା ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କଥା କହିଦେଉଛି ଅଠେଇଶ ତାରିଖ ଦିନ ଗୋଟେ ପ୍ରଳୟଙ୍କରୀ ବନ୍ୟା ଆସିଲା ଏଇ କେଲୁଅ ନଈରେ କେଲୁଅ ନଈରେ ଯେତେବେଳେ ବନ୍ୟା ଆସିଲା ଏ ବନ୍ୟାକୁ ଏ ବନ୍ଧ ସେ ସମୟରେ ଇରିଗେସନ୍ ଡିପାର୍ଟମେଣ୍ଟର ତଦାରଖରେ ଏ ବନ୍ଧ ଅଛି ଏ ବନ୍ଧ 24,47,00,000 ଖର୍ଚ୍ଚ ହେଇକିଣି ଏ ବନ୍ଧର ପ୍ରଶସ୍ତିକରଣ କରାଯାଇଛି ଦେଖୁଛନ୍ତି 40 ଫୁଟ ଓସାର ଦେଖୁଛନ୍ତି ଏ ବନ୍ଧ ଆପଣଙ୍କର ଗୋକର୍ଣ୍ଣେଶ୍ୱରଠୁ ଆରମ୍ଭ କରିକି ଆପଣଙ୍କର ବନମାଳିପୁର ପର୍ଯ୍ୟନ୍ତ ଯାଇଛି କୌଣସି ଲୋକ ଆପଣଙ୍କର ଯେତେ ନ୍ୟୁଜ୍ ଦେଖନ୍ତୁ ଯେତେ କଥା ଦେଖନ୍ତୁ ଓଡ଼ିଶାରେ କୌଣସି ଜାଗାରେ କ୍ୟାପିଟାଲ ଏମ୍ବାକମେଣ୍ଟରେ ଘାଇ ହେଇନାହିଁ ଟିଆର୍ଇରେ ଘାଇ ହେଇଛି ଓଏଇରେ ଘାଇ ହେଇଛି କିନ୍ତୁ କ୍ୟାପିଟାଲ ଏମ୍ବାକମେଣ୍ଟରେ କୌଣସି ସମ୍ଭାବନା ମଧ୍ୟ ନାହିଁ ଶୁଣନ୍ତୁ ଲୋକ ଦେଖିଲେ ବି ସେ ବିଶ୍ୱାସ କରିବ 5 ଫୁଟ ତଳେ ଆଜ୍ଞା ପାଣି ସେଦିନ ଥିଲା ଯେତେ ବଡ଼ ବନ୍ୟା ଆସିଲେ ବି ଅନ୍ୟ ପଟ ସବୁ ଉବୁଟୁବୁ ହେଉଥିବା ସମୟରେ 5 ଫୁଟ ତଳେ ପାଣି ଥିଲା ଏବଂ ସ୍ମୃତିରେଖା ପହି ମ୍ୟାଡ଼ାମ୍ ଏବଂ ମୁଁ ଆମେ ସାଙ୍ଗ ହେଇକିଣି ରାତିରେ ଏ ବନ୍ଧ ଏପଟ ସେପଟ ଯିବା ଆସିବା କରିବା ସମୟରେ ଏଉଠୁ 4 କିଲୋମିଟର ପଛରେ ମିର୍ଜାପୁର ପାଖରେ 2 ଘୋଳିଆ ପଡ଼ିଥିଲା ସେ ଘୋଳିଆକୁ ଦେଖିକିଣି ଆମେ ସାଙ୍ଗେ ସାଙ୍ଗେ ଏକଜୁଟ ଇଞ୍ଜିନିୟରଙ୍କ ସହିତ ମ୍ୟାଡ଼ାମ୍ ସ୍ମୃତିରେଖା ପହି କଥାବାର୍ତ୍ତା କଲେ କିନ୍ତୁ ତାପରେ ଆମେ ବନମାଳିପୁର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଇରିଗେସନ୍ ଡିପାର୍ଟମେଣ୍ଟ ତଦାରଖରେ ଥିଲେ ମଧ୍ୟ କୌଣସି ଲୋକ ବନ୍ଧକୁ ଜଗି ନଥିଲେ ଏ ଜାଗା ନୁହଁ କୌଣସି ଜାଗାରେ ବନ୍ଧ ଜଗି ନଥିଲେ କେବଳ ମାତ୍ର ମିର୍ଜାପୁର ଯୋଉ ଅଛି 4 କିଲୋମିଟର ପଛରେ ସେଠି ଲାଇଟ୍ ବ୍ୟବସ୍ଥା କରାହେଇକି 2 ଘୋଳିଆ ପାଇଁ ଲୋକ ଏଇଠି ଜଣେ କହୁଥିଲେ ଯେ କୋତପୁରର ସରପଞ୍ଚଙ୍କ ସ୍ୱାମୀ ଜଗିଥିଲେ ବୋଲି ଆମେ ସେ କଥା ଆଜ୍ଞା ସରକାର ପଇସା ଖର୍ଚ୍ଚ କରୁଛନ୍ତି ଏଟା ନିଶ୍ଚିତ କଥା ଶୁଣନ୍ତୁ ଜଗିବା ପାଇଁ ଇରିଗେସନ୍ ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିଛି କିନ୍ତୁ ଆମେ ମ୍ୟାଡ଼ାମ୍ ମୁଁ ଯେତେବେଳେ ଯାଇଛୁ ପୁରା ଏ ବନ୍ଧ ଟୋଟାଲ ବନ୍ଧ ଆମେ ୱାଚ୍ କରୁଥିଲୁ କିନ୍ତୁ ବନ୍ଧରେ କିଛି ପ୍ରୋବ୍ଲେମ୍ ନଥିଲା 5 ଫୁଟ ତଳେ ପାଣି ଥିଲା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଆପଣ ଟିକେ ଯଦି ସେପଟକୁ ବୁଲେଇବେ କ୍ୟାମେରା ଆପଣ ଦେଖନ୍ତୁ ନଈ 0.5 କିଲୋମିଟର ଦୂରରେ ଏଠି ସ୍ଥିର ପାଣି ଏଠି ପାଣିର କୌଣସି ପ୍ରକାରର ଟେମ୍ପର ନାହିଁ ପାଣିର ସ୍ରୋତ ଏଠି ନାହିଁ ଦେଖନ୍ତୁ ଟିକେ ସେପଟୁ କ୍ୟାମେରା ଲଗାନ୍ତୁ 0.5 କିଲୋମିଟର ଦୂରରେ ନଈ ଏଟା ସ୍ଥିର ପାଣି ଠେଲା ପାଣି ଆଜ୍ଞା ଇଏ ଗରମ ପାଣିରେ କେବେ ଘର ପଡ଼ିଲାଣି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଗରମ ପାଣିରେ କେବେ ଘର ପଡ଼ିଲାଣି ଆଜ୍ଞା ସମ୍ଭବ ନୁହଁ ଠେଲା ପାଣିରେ କେବେ ନଈ ବନ୍ଧ ଭାଙ୍ଗିଲାଣି ଏଇଟା ସମ୍ଭବ ଯଦି ସମ୍ଭବ ନୁହଁ ତାହେଲେ ବନ୍ଧକୁ ଭାଙ୍ଗି ଦିଆଯାଇଛି ଏବଂ ଏହାକୁ ମଧ୍ୟ 29 ତାରିଖ ଦିନ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ପ୍ରଥମେ ଏଇଟାକୁ ଲାଇମ୍ ଲାଇଟ୍ କି ଆଣିଲା ପ୍ରଥମେ ଏଇଟାକୁ ଲୋକଲୋଚନକୁ ଆଣିଲା 29 ତାରିଖ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ ଅବ୍ୟାହତ ରହିଛି ଏହା ପରେ ମଧ୍ୟ ମ୍ୟାଡ଼ାମ ପହିଙ୍କ ନେତୃତ୍ୱରେ 8 ତାରିଖ ଦିନ ଆମେ ଆନ୍ଦୋଳନ କରିଥିଲେ ଏଠି ନାଇଁ ଯାଇଥିଲୁ ଆଗେ ସ୍ପେଶାଲ ରିଲିଫ କମିଶନରଙ୍କ ପାଖକୁ ମ୍ୟାଡ଼ାମ ପହିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଧର୍ମଶାଳାରୁ ଯାଇଥିଲା ଯେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ ବାବଦରେ ଆମେ ସ୍ପେଶାଲ ରିଲିଫ କମିଶନରଙ୍କୁ ଜଣେଇଥିଲୁ ଏବଂ ତାପରେ କେବେ କହୁଛନ୍ତି ସେପ୍ଟେମ୍ବର 8 ତାରିଖ କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଲାନି ଶୁଣନ୍ତୁ ମୁଁ କହିଦେଉଛି ଡିଟେଲ୍ସ ଶୁଣନ୍ତୁ କ'ଣ କ'ଣ ଏ ଘଟଣା ସବୁ ଘଟିଛି ଆ ପରେ ପରେ ଆମେ ଯେହେତୁ ଏ ବନ୍ଧକୁ ଭଙ୍ଗା ହେଇଛି କେବଳ କଣ୍ଟ୍ରାକ୍ଟରି କରିବା ଉଦ୍ଦେଶ୍ୟରେ କିଛି କଣ୍ଟ୍ରାକ୍ଟର ଯେହେତୁ ଠିକାଦାରୀ କାମ କରିବା ଉଦ୍ଦେଶ୍ୟରେ ବନ୍ଧକୁ ଭଙ୍ଗା ହେଇଛି ତେଣୁ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ମ୍ୟାଡ଼ାମ ପହିଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ମଣ୍ଡଳ ଯାଇକିଣି ଆମେ ଦେଇଥିଲୁ ଯେ ଏ ବନ୍ଧ କୌଣସି ଧର୍ମଶାଳା ଠିକାଦାର କରିପାରିବେ ନାହିଁ ଆପଣ ଦାବି ଥିଲା ଯେ ଆମର ଏଇଟା ଦାବି ଥିଲା ବାହାର ଅଞ୍ଚଳ ଠିକାଦାର ଦିଆଯାଉ ଏବଂ ସେତେବେଳେ ଏକଜୁଟ ଇଞ୍ଜିନିୟର ସାହେବ ଆମକୁ କହିଲେ ଆମେ ଏଟାକୁ ହ୍ୟାଣ୍ଡ ଓଭର କରିଦେଇଛୁ ଓସିସି କି ଗୋଟେ ଚାଲାକିର ସହିତ କହିଲେ ଆଜ୍ଞା ଏମିତି ଆଗରୁ ଚାଲେ ଓସିସି କି ହ୍ୟାଣ୍ଡ ଓଭର କରିଦିଅନ୍ତି ଓସିସି ଚିଠା ମାଧ୍ୟମରେ ଚାଷୀମାନେ ପ୍ରକୃତରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ଟିକେ ପ୍ରଥମେ ନେଇଯିବା ହଁ ଆପଣ ଆଜ୍ଞା ଚାଷୀ ଜଣେ ଘର ହଉଛି ଅରାବଳ ପଞ୍ଚାୟତ ଆଉ ଟିକେ ତଳକୁ ନିଅନ୍ତୁ ମହନପୁର ଆମ ଘର ବଡ ନନଙ୍ଗରା ତେଣୁ ଆପଣଙ୍କର ଉପସ୍ଥିତିରେ ଏଠି ସମିତିଙ୍କର ଆଖି ଅଛି ଏବଂ ବୁଦ୍ଧି ମଧ୍ୟ ଅଛି ଆପଣ ଆପଣ ଅନାନ୍ତୁ ବୁଦ୍ଧନୀଙ୍କ ଠାରୁ ରମାପୁର ପର୍ଯ୍ୟନ୍ତ ଯେତେ ପଟୁଣିଆ ରାଧାଦେବୀପୁର ହାମଜାପୁର ଯେତେ ପଞ୍ଚାୟତ ସବୁ ରହିଲା 7ଟା ପଞ୍ଚାୟତ ଆପଣଙ୍କର ଆପଣଙ୍କର ଆଖି ଆଗରେ ଦେଖନ୍ତୁ ତାଳ ଗଛ ଯେଉଁ ପୋଖରୀ ହେଇଛି ପୋଖରୀ ଠାରୁ ଆହୁରି ବଡ଼ ପୋଖରୀ ଏବଂ ତାଳ ଗଛ ବା ନଡ଼ିଆ ଗଛ ପକେଇଲେ ବୁଡ଼ିଯିବ ସେଠି ତାସିଙ୍କର ହା ଉତାସ ବେଳେ ଜନସାଧାରଣ ଖାଇବା ବିନା କାକୁସ୍ତମିନିଷ୍ଟ ହେଇସାରିଲା ପରେ ପ୍ରଶାସନର ଦେଖା ନାହିଁ କିନ୍ତୁ କିଏ ଚାଲିଛି କି ରାଜନୀତି ଚାଲିଛି
କିଏ ପଏଣ୍ଟ ଆଉଟ୍ କରାହଉଛି ତା ସିଏ ଏଠି କିପରି ଚଳିବେ ଆପଣ ମାନେ ସିଦ୍ଧାନ୍ତ କରନ୍ତୁ। ଆଚ୍ଛା ଆପଣ ନିଜ ଘର କେତେ ଜମି ଯାଇଛି? ମୋର ଏଠି ଦେଢ଼ ଏକର ସମ୍ପତ୍ତି ଆର ଆଗ ପଟରେ। ଆଚ୍ଛା ମୋର ଗୋଟିଏ ଚାଳ ନୂଆ ଖାଇବାକୁ ମଧ୍ୟ ନାହିଁ, ଆମେ ହା ଉତ୍ତା ସବୁଛୁ। ଆମର ସ୍ଥାନୀୟ ସରପଞ୍ଚ ଏକ ସରପଞ୍ଚ ଆମର କୋତପୁର ଯୋଉ ପୁଅ ଏବେ କହୁଥିଲେ ସେ ବି ମଧ୍ୟ ଏ ଅଞ୍ଚଳର ବାସନ୍ତା ପୁଅ, ଏ ଦୁଃଖ ସୁଖର ସାଥୀ। ଆପଣ ଦେଖନ୍ତୁ, ଆମେ ଦେଖୁଛୁ ଚିତ୍ର ମଧ୍ୟ ଦେଖୁଛୁ, ଚାଷୀର ଗୁହାରି କାହିଁକି ପହଞ୍ଚୁ ନାହିଁ ପ୍ରଶାସନ ପାଖରେ, ପହଞ୍ଚିକି କାହିଁକି ନିଦା ବିଷ୍ଣୁ ସାହେବ କେଉଁଠି ପାଇଁ ଏହାକୁ ପଏଣ୍ଟ ଆଉଟ୍ କରାହଉଛି? ସରକାରଙ୍କର କ'ଣ ଅଛି, କି ଲାଭ ଅଛି? ଚାଷୀକି ମାରିଲା ପରେ ମଧ୍ୟ ସେମାନେ ପଏଣ୍ଟ ଆଉଟ୍ କରୁଛନ୍ତି କି କାରଣରେ? ମୋର କହିବା ମତ ହେଉଛି ଚାଷୀଙ୍କର ଜୀବିକା ଉଜୁଡ଼ି ଯାଇଛି, ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଆଉ କିଛି ଚାଷୀଙ୍କର ନେବା ପ୍ରକୃତରେ ଏଥିରେ ହଁ ସାନିଟାଇଜ୍ କରିଦିଅନ୍ତୁ। ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ସିଧାସଳଖ କଥା ଆପଣ ଶୁଣୁଛନ୍ତି, ମନରେ ଯେଉଁ କ୍ଷୋଭ ରହିଛି, କୋହ ରହିଛି, ସେ କୋହ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନି। ଇଏ ଜଣେ ଚାଷୀର କଥା ନୁହେଁ, ସାତ ପଞ୍ଚାୟତର ହଜାର ହଜାର ଚାଷୀ ଏମିତି କ୍ଷତିଗ୍ରସ୍ତ ହୋଇଛନ୍ତି ଏ ବନ୍ୟା ଯୋଗୁଁ। କିନ୍ତୁ ବଡ଼ କଥା ହେଉଛି ଦେଢ଼ ମାସ ପରେ ମଧ୍ୟ ସର୍ଭେ ହେଲା କିନ୍ତୁ ଚାଷୀଙ୍କ କ୍ଷତିପୂରଣ ମିଳାନି, ବହୁ ଚାଷୀଙ୍କର ଜମିରେ ପୋଖରୀ ହେଇଯାଇଛି। ଆପଣ କେଉଁ ଅଞ୍ଚଳର ଆଜ୍ଞା, ନା କ'ଣ? ଘାଇ ସାମ୍ନାରେ ଆମ ଘର ନୂଆପାଟଣା, ମୁଁ ନବହନ ମଲ୍ଲିକ କହୁଛି। ଘାଇ ସାମ୍ନାରେ ଆମ ଘର, ରାତି ଦଶଟା ଯେତେବେଳେ ଭାଙ୍ଗିଲା ଆମେ କୁଆଡ଼େ ଯାଇପାରିଲୁନି, ମୋର 20 ଛେଳି ଯାଇଛି, ସବୁ ଜିନିଷପତ୍ର ଭାସିଯାଇଛି, ଆଉ ଜମି 20 ଛେଳି ଭାସିଯାଇଛନ୍ତି, ଆଉ ଜମି 8-10 ଏକର ସବୁ ବାଲିଚର ହେଇଛି, ଆଉ 18 ଗୁଣ୍ଠୁ ଜମି ଗାଡ଼ିଆ ହେଇଯାଇଛି। ମୋର ବହୁତ କ୍ଷତିଗ୍ରସ୍ତ ହୋଇଛି, କିଛି ସରକାର କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କିଛି ମିଳିନି, କିଛି ପାଲ ଖଣ୍ଡିଆ ଖାଲି ଥରେ ମିଳିଛି, ଆଉ କିଛି ମିଳିନି। ଯେଉଁ ଯେତେବେଳେ ପାଣି ପଶିଲା ଘରକୁ, ଟିକେ ଆଉ ଟିକେ କହିଦିଅନ୍ତୁ, ଆପଣ ଯେତେବେଳେ ପାଣି ପଶିଲା ଘରକୁ, ଘର ଆମ ସାମ୍ନାରେ ଏଇ ଯେଉଁ ଘର ହିଁ, ଆଚ୍ଛା ଏ ଘର, ଏଇ ଯେଉଁ କୋଠା ଘର ଆମର, ଆଚ୍ଛା ପାଣି ଯେତେବେଳେ ପଶିଲା ଘର, ପଶିଲା ତେଳେ ଆମେ କିଛି ନେଇ ପାରିନୁ, ଯାଇପାରିନି, ସବୁ ଦୌଡ଼ି ଦୌଡ଼ି ପଳେଇନୁ, ଛେଳି ଫେଳି ଉପରେ ଭାସିଗଲେ ସବୁ ଗୁରୁବାର ପହଞ୍ଚି ନେଲେ, ଛେଳି ତ କୁଆଡ଼େ ଗଲେ? ଆପଣ ଜୀବନ ରକ୍ଷା କରିବା ପାଇଁ, ଜୀବନ ରକ୍ଷା ଆମେ ଦୌଡ଼ି ପଳେଇନୁ, ଆଉ ପାଲ ଖଣ୍ଡେ ମିଳିଲେ ଆମେ 8-10 ଦିନ 15 ଦିନ ଆମେ ଶୁକ୍ରରେ ରହିଲୁ। ବାହାର ଲୋକ ଆମକୁ ପାଣି କେତେ ଦିନ, ଆମ ଘରେ ତ ଛାତି ହେଇଗଲା, ଆମ ଘର ଭିତରେ କେତେ ଦିନ ପାଣି ରହିଲା? ଚାଳ ହଁ ନଷ୍ଟ ଫଷ୍ଟ ବହୁତ କିଛି ହେଇଯାଇଛି। ପାଣି କେତେ ଦିନ ରହିଲା? ପାଣି ରହିଲା 10-12 ଦିନ ରହିଲା ପାଣି। 10 ଦିନ ପରେ ଯେ ପାଣି ଛାଡ଼ିଲା? ହଁ 10-12 ଦିନ ପରେ। ଆଚ୍ଛା ନିଶ୍ଚିତ ଭାବରେ ଇଏ ହେଉଛି ଚାଷୀଙ୍କ କୋହ, ଚାଷୀଙ୍କ ଦୁଃଖ। ଆପଣ ଶୁଣୁଥିଲେ ଚାଷୀ ନିଜେ ବଖାଣୁଥିଲେ, ଘାଇରୁ ମାତ୍ର 200 ମିଟର ଦୂରରେ ତାଙ୍କ ଘର, ଆମେ ମଧ୍ୟ ଏଇଠୁ ଦେଖିପାରୁଛୁ, ସେ ଘରକୁ ଦେଖିପାରୁଛୁ। 10 ଦିନ ଧରିକି ତାଙ୍କ ଘରେ ପାଣି ରହିଲା, ତାଙ୍କର ଯେଉଁ ରହିଛନ୍ତି ଗୃହପାଳିତ ପଶୁ ପାଖାପାଖି 20 ଛେଳି କଥା ସେ କହୁଛନ୍ତି, ସେମାନେ ଭାସିଗଲେ, ଗାଈ ଗୋରୁ ଭାସିଗଲେ। କିନ୍ତୁ ଜୀବନ ରକ୍ଷା ପାଇଁ, ସେ ଜୀବନ ରକ୍ଷା ପାଇଁ ନିଜ ଜୀବନ ସିନା ବଞ୍ଚେଇଲେ, କିନ୍ତୁ ଜୀବିକା ତାଙ୍କର ଉଜୁଡ଼ି ଯାଇଛି, ପ୍ରଶାସନ ସେମାନଙ୍କ ଦୁଃଖ ଶୁଣୁନି। ଇଏ ହେଉଛି ବିଡ଼ମ୍ବନା। ଆଉ କିଛି ଲୋକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ମହାପଞ୍ଚାୟତରେ। ଏଠି ଚାଷୀ ଯେତିକି ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ସେତିକି ଅଛନ୍ତି, ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି ଚାଷୀଙ୍କୁ ନ୍ୟାୟ ଦରକାର, ଇଏ ଯେଉଁ ଚାଷୀଙ୍କ ପାଇଁ ଆନ୍ଦୋଳନ ଆପଣଙ୍କର, ଆମେ ମଧ୍ୟ ଦେଖିଛୁ ଆପଣ ରାସ୍ତାକୁ ଓହ୍ଲାଇଛନ୍ତି, ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଛି, କିନ୍ତୁ ପ୍ରଶାସନ ପାଖରେ ଗୁହାରିରେ ମାନେ ଆପଣଙ୍କ ଦୁଃଖ ପ୍ରଶାସନ ଶୁଣୁନି କାହିଁକି? ଆଜି ମଧ୍ୟ ଆମେ ଦେଖୁଛୁ ତହସିଲ ଆଗରେ ଲୋକ ବସିଛନ୍ତି। ଏ ସରକାର ହେଉଛି ଗୋଟେ ଅଟୋକ୍ରାଟିକ୍ ଡେସ୍ପୋଟିକ୍ ସରକାର, ଏଠି ସ୍ୱଚ୍ଛାଚାର ସ୍ୱରାଚାର ଚାଲିଛି ରାଜ୍ୟରେ, ବିଜେଡ଼ି ସରକାର ଏଠି ଚାଷୀ ମାରଳ ନୀତିରେ ସମ୍ପୂର୍ଣ୍ଣ ଭାବରେ ଉତପ୍ରୋତ ଭାବେ ଜଡ଼ିତ, ଚାଷୀମାନଙ୍କର ସ୍ୱାର୍ଥ ସହିତ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ରହିଛନ୍ତି, ତାର ସ୍ପଷ୍ଟ ପ୍ରମାଣ ଏବଂ ଠୋସ୍ ପ୍ରମାଣ ଆପଣ ଏଇ ମନୁଷ୍ୟକୃତ ଘାଇରୁ ଜାଣିପାରୁଥିବେ। ଏ ମନୁଷ୍ୟକୃତ ଘାଇ ଗତ ଅଗଷ୍ଟ 28 ତାରିଖରେ ହେଇଥିଲା। ଏଇଟା ହେଉଛି କ୍ୟାପିଟାଲ ଏମ୍ବେଗମେଣ୍ଟ, 5-6 ଫୁଟ ତଳେ ପାଣି ଥିଲା। ମୁଁ ମଧ୍ୟ ଅରାବଳ ଆମ ଘର, ମୁଁ ମଧ୍ୟ ସେପାଖର ଯେଉଁ ବନ୍ଧ ସବୁ, ଯେଉଁଠି ପ୍ୟାନିକ୍ ଏରିଆ ସବୁ ଥାଏ, ସେ ଅଞ୍ଚଳକୁ ମୁଁ ଯାଉଥିଲି। ଏବଂ କେଲୁଅ ନଈରେ କେତେଟା ଘାଇ ହେଇଛି? କେଲୁଅ ନଈରେ ଆପଣଙ୍କର ସେଠି ରାପଡ଼ାର ସେ ଯେଉଁ ସେଠି ଗୋଟେ ହେଇଛି ଘାଇ ହେଇଛି। ନାଇଁ ମୋ ପ୍ରଶ୍ନ ହେଉଛି, ଏଇ ଘାଇ ପୂର୍ବରୁ ଆଉ କେତେଟା ଘାଇ ହେଇଥିଲା? ଆଉ ଗୋଟିଏ ଘାଇ ଆପଣଙ୍କର ସେଇ ରାପଡ଼ାର ସେ ଶନି ମନ୍ଦିର ପାଖରେ, ସେଟା ବି ଲୋକ କହୁଛନ୍ତି ମ୍ୟାନମେଡ୍। ଆଚ୍ଛା ମଙ୍ଗଳପୁର ପାଖରେ ସେଟାକୁ ବି ମଧ୍ୟ କହୁଛନ୍ତି ଏଟା ମ୍ୟାନମେଡ୍, କିନ୍ତୁ ଆମ ରାଜ୍ୟ ସରକାର ଯେଉଁଟା କହୁଛନ୍ତି ଯେ ଏଇ କୋତପୁର ଘାଇଟାକୁ ସ୍ପେସିଫିକାଲି କହିଛନ୍ତି ମ୍ୟାନମେଡ୍, ଏବଂ କଲେକ୍ଟର ଅଲସୋ ଆଡମିଟେଡ୍ ଦ୍ୟାଟ୍ ଇଟ୍ ଇଜ୍ ଏ ମ୍ୟାନମେଡ୍ ବ୍ରିଜ୍। କଲେକ୍ଟର କହିଛନ୍ତି, ଚିଫ୍ ସେକ୍ରେଟାରୀ କହିଛନ୍ତି, ଜଳସମ୍ପଦ ବିଭାଗର ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ କହିଛନ୍ତି, କିନ୍ତୁ ସମସ୍ତେ କହିଲେ ଏ କଥା ଦାଣ୍ଡରେ ପଡ଼ି ହାତରେ ଗଡ଼ୁଛି, ଏ ଘାଇଟାକୁ ପ୍ରଥମେ କରିଛି କିଏ? ଏଠି ଠିକାଦାରୀ କରିବା ଉଦ୍ଦେଶ୍ୟରେ ବିଜେଡି ଶାସକ ଦଳର କିଛି ଠିକାଦାର ମାନେ ଯୋଜନାବଦ୍ଧ ଭାବରେ ପ୍ରାୟୋଜିତ ହୋଇ ଏଠି ଏ ଘାଇଟାକୁ ନିଜେ କରିଛନ୍ତି, ମାନେ କାମ ପାଇବେ, କାମ ପାଇ କୋଟି କୋଟି ଟଙ୍କା ଉପାର୍ଜନ କରିବେ, ନିଜ
ପକେଟ୍ ଗରମ ଗତ ବର୍ଷ ଏ ରାସ୍ତା ମରାମତି ପାଇଁ ବି 25 କୋଟି ଖର୍ଚ୍ଚ ହେଇଥିଲା 24 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଗୋଟେ ପ୍ରଶସ୍ତିକରଣ ହେଇଥିଲା ଏଠି କିପରି ଭାବରେ ଆଗାମୀ ଦିନରେ କୌଣସି ବିପର୍ଯ୍ୟୟ ଯେମିତି ନ ହେବ କିନ୍ତୁ ସବୁଠାରୁ ବିଡ଼ମ୍ବନା ଆମ ଦୁର୍ଭାଗ୍ୟର ବିଷୟ ଏଠି ଶାସକ ଦଳର ଏଠି ଜଣେ ବିଧାୟକ ରହିଛନ୍ତି ତାଙ୍କ ଭାଇ ଚେୟାରମ୍ୟାନ୍ ରହିଛନ୍ତି ଏବେ ଏଠି ମଧ୍ୟ ଜଣେ ସାଂସଦ ବି ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ସାଂସଦ ତାଙ୍କର ଗୋଟିଏ ମିନିଟ୍ ତାଙ୍କ ପାଖରେ ଗୋଟେ ସେକେଣ୍ଡ ସମୟ ହେଲାନି ଯେତେବେଳେ ମଣିଷ ବିକ୍ଷୁବ୍ଧ ବିମୁକ୍ଷ ମଣିଷ ଏଠି ହାନ୍ ହାନ୍ କରୁଣ ଚିତ୍କାର କରୁଛି ତାଙ୍କ ପାଖରେ ଆସି ଗୋଟେ ସମବେଦନା ଅନୁକମ୍ପା ପ୍ରଦର୍ଶନ କାହିଁକି କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା ଆପଣ ଭୋଟ ଦେଇଥିଲେ ସେ ଯେଉଁ ମହାପାପ କରିଛନ୍ତି ସେ ସତ୍ୟ ଲୋକମାନଙ୍କୁ ସାମ୍ନା କରିବାର ତାଙ୍କର ନୈତିକ ସାହସ ନାହିଁ କାରଣ ଏଠି ଏକଥା ଦାଣ୍ଡରେ ପଡ଼ି ହାଡ଼ରେ ଗଡ଼ୁଛି ଯେ ବିଜେଡ଼ିର କିଛି ହାତ ଗଣତି ଠିକାଦାରମାନେ ଯୋଜନାବଦ୍ଧ ଏଇ ଘାଇଟାକୁ ସୃଷ୍ଟି କରିଛନ୍ତି ଠିକାଦାରୀ କରିବା ଉଦ୍ଦେଶ୍ୟରେ ସେଇଥିପାଇଁ ପ୍ରଶାସନ ହାତ ଯାଉନାହିଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନ ହେଉଛି ମଦମାଂସର ବନ୍ୟା ଛୁଟେଇବେ ପ୍ଲାବନ ସୃଷ୍ଟି ହେବ ଟୋଟାଲ ଧର୍ମଶାଳାର ଶାସନଟାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଏଠି ବିଧାୟକଙ୍କର ଏ ହେଉଛି ଗୋଟେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ମୁଁ କହିବି ସିଧାସିଧା ବିଧାୟକଙ୍କ ଆଡକୁ ଇଙ୍ଗିତ ହେଉଛି ଆମକୁ କିଛି ସ୍ପଷ୍ଟ ଭାବରେ ମୁଁ କହୁନି ଏଟା ଧର୍ମଶାଳାର ଆପଣଙ୍କ ପାଖକୁ ଆଉ ଥରେ ସମୟ ହେଲା ଆଉ ଥରେ ଆସିବି ଆଉ କିଛି ଚାଷୀଙ୍କ ପାଖକୁ ଯିବା ପୁଣି ଆପଣଙ୍କ ପାଖକୁ ସମୟ ହେଲା ଆଉ ଥରେ ଆସିବି ଯେ ନିର୍ଦ୍ଦିଷ୍ଟ ଭାବରେ ବିଧାୟକଙ୍କ ଆଡକୁ ଆଙ୍ଗୁଠି ଯାଉଛି ଯେ ବିଧାୟକ ଏବଂ ତାଙ୍କର ମାମୁଁ ଯିଏ ଜେଇ ଅଛନ୍ତି ଏକଥା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍ତି ସେ ଜେଇ ମାମୁଁ ଯିଏ 20 ବର୍ଷ ଧରି ସେ ଏ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି ନା ସେ ତାଙ୍କର ବଦଳି ହେଉଛି ନା ପଦୋନ୍ନତି ହେଉଛି ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା ଯେ ଜଣେ ଜେଇ 20 ବର୍ଷ ଧରି କେମିତି ଗୋଟିଏ ସ୍ଥାନରେ ଅଛନ୍ତି ଜେଇ ହେଇକି ଜଳସମ୍ପଦ ବିଭାଗରେ କାହିଁକି ସେ ତାଙ୍କର ବଦଳି ହେଉନି କି କାହିଁକି ପଦୋନ୍ନତି ହେଉନି ଆଉ ଯଦି ସତ କଥା ହେଇଥାଏ ଲୋକଙ୍କ ଅଭିଯୋଗ ସତ ହୋଇଥାଏ ତାହେଲେ ସେ ଆହୁରି ସାଂଘାତିକ ଯେ ଜେଇଙ୍କର ଷଡ଼ଯନ୍ତ୍ରରେ ହିଁ ଏ କଥା କରାଯାଇଛି ଏକଥା ଲୋକ ଅଭିଯୋଗ କରୁଛନ୍ତି ଏକଥା ଆମେ କହୁନୁ ଆଉ କିଛି ଲୋକଙ୍କ ପାଖକୁ ଯିବା ଯେଉଁମାନେ ଏଇଠି ଥିଲେ ସେଦିନ ଜାଣିଛନ୍ତି କିଏ କହିବେ ହଁ ଆପଣ ଏଇ ଅଞ୍ଚଳର ଲୋକ ଶାନ୍ତି ଭାଇ ହଁ ଆମ ଗାଁଟା ହେଉଛି ହାମଲେଟ୍ ସାନ ନଙ୍ଗରା ଭିଲେଜ୍ ହାମଲେଟ୍ ଭିଲେଜ୍ ମହମ୍ମଦାବାଦ ହାମଲେଟ୍ ଭିଲେଜ୍ ମହମ୍ମଦାବାଦ ଏପଟେ ଯେତେବେଳେ ବନ୍ୟା ହେଇଥିଲା ବନ୍ୟାର ଯେତେବେଳେ 5 ଫୁଟ ତଳେ ଥିଲା ଏ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଥିଲା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଛାତକୁ ବି ପାଣି ଲାଗିଥିଲା ବୁଝିଲେ ବନ୍ୟା ଏଠି ଘାଇ ଭାଙ୍ଗିଲା 10:45 10:45 ଯେତେବେଳେ ଏଠି ଘାଇ ଭାଙ୍ଗିଲା ତା ଜଷ୍ଟ ତା ପୂର୍ବରୁ 10:45 ମୁଁ 10:45 ଅଲରେଡି ଏଠୁ କ୍ରସ୍ କରି ପଳେଇଥିଲି ମାଗା ଗାଁରୁ ଏପଟେ ବୁଲିକିରି କ୍ରସ୍ କରିକି ଅଲରେଡି ଏ ଜାଗାରୁ ପଳେଇଥିଲି 10:45 ପ୍ରାୟ ମୋଷ୍ଟ ଅଫ୍ ଅଲ୍ 10:45 ଏଠି ଘାଇ ହେଲା ମୁଁ ବିଶ୍ୱାସ କରିପାରିଲିନି ମୋତେ ଟେଲିଫୋନ୍ କଲେ ମୁଁ ବିଶ୍ୱାସ କଲି ନା ସେଠି ଘାଇ କେତେ ସମୟ ପୂର୍ବରୁ ଆପଣ ଆସିଥିଲେ ମୁଁ ପ୍ରାୟ ତାର 2-3 ଘଣ୍ଟା ପୂର୍ବରୁ ଥିଲୁ ଆମେ ଏ ଅଞ୍ଚଳ ବୁଲୁଥିଲୁ ଏ ଅଞ୍ଚଳ ସବୁ ପାଣିରେ ସବୁ ଥିଲା ଆମେ ବା ସ୍ମୃତି ପାଇଁ ନେତୃତ୍ୱରେ ସବୁ ପ୍ୟାକେଜ୍ ଲୋକମାନଙ୍କୁ ଯେଉଁ ଫ୍ଲଡ୍ ପାଇଁ ଯାହା ଯଥାସମ୍ଭବ ଲୋକମାନଙ୍କୁ ଦଉଥିଲୁ କିନ୍ତୁ ବଡ଼ ଦୁଃଖ ଲାଗୁଛି ସବୁଠାରୁ ଏଟା ଶାନ୍ତି ଭାଇ ଏଠି ପରପେଚୁଆଲି ଘାଇ କରିବାର ଏ ଅଞ୍ଚଳରେ କିଛି ଠିକାଦାରଙ୍କର ମାନେ ଅଭ୍ୟାସ ଅଭ୍ୟାସ କାହିଁକି କହୁଛି ଏଇଟା ଦେଖନ୍ତୁ ଆଜ୍ଞା ଗୋଟେ ଏଇଟା ରିଙ୍ଗ ରୋଡ୍ ଏଇ ଯେଉଁ ରିଙ୍ଗ ବନ୍ଧଟା ନଈର ପାର୍ଶ୍ୱବର୍ତ୍ତୀ ବନ୍ଧ ଇଏର ୟା ପ୍ରତି କରେଣ୍ଟ କିଛି ନଈର ନଥାଏ ନା ଆମେ ମଧ୍ୟ ସେ କଥା ଦେଖି ଜାଣିପାରୁଛୁ ଯେ ଏ ଅଞ୍ଚଳକୁ ପ୍ରତି ବର୍ଷ ଆଜ୍ଞା ପ୍ରତି ବର୍ଷ ଏମାନେ ଘାଇ କରନ୍ତି ଘାଇ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଠିକାଦାରୀ କରିବାର ହେଉଛି ଲକ୍ଷ୍ୟ ଠିକାଦାରୀ ବି ତାଙ୍କର କିଛି ଉଦ୍ଦେଶ୍ୟ ନୁହେଁ ଏଠିକାର ଯିଏ ମାନ୍ୟବର ବିଧାୟକ ଅଛନ୍ତି ଆଜ୍ଞା ଘାଇ ଏଠି ହେଇଗଲା 10 ଦିନ ଚାଲିଗଲା 10 ଦିନ ପରେ ଆମେ ଦେଖିଲୁ ଏଠି ଏଠି ଆଜ୍ଞା ଆସିକିରି ପଡ଼ିଲା ଏ ଯୋଉ ବଲା ଆମେ ଦେଖିଲୁ ବଡ଼ ଆଶ୍ଚର୍ଯ୍ୟ କଥା ଏଠି ଲୋକମାନଙ୍କୁ ରିଲିଫ କିଛି ନାହିଁ ଆଜ୍ଞା ପ୍ରଶାସନ ତରଫରୁ ରିଲିଫ ନାହିଁ କେହି ଆସିକିରି ବୋଲିକିରି ଯାଇନାହାନ୍ତି ନା ବିଧାୟକ ଆସୁଛନ୍ତି ନା ଚେୟାରମ୍ୟାନ ଆସୁଛନ୍ତି ନା ଏଠି ମାନ୍ୟବର ସମସ୍ତଙ୍କର ଅଭିଯୋଗ ଆମେ ସେଇଆ ଶୁଣୁଛୁ ବିଧାୟକ ଆସୁନାହାନ୍ତି ସାଂସଦ ଆସୁନାହାନ୍ତି ଦୁଃଖର କଥା ଆଜ୍ଞା ମୁଁ କହୁଛି ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସୁଧା ଲୋକ ରିଲିଫ ପାଇନାହାନ୍ତି ଆଜ୍ଞା ଦେଖନ୍ତୁ ଏ ଅଞ୍ଚଳ ହେଉଛି ଡାଇରେକ୍ଟ ଏଠି ଯେତେବେଳେ ଘାଇ ହେଲା ମାଡ଼ କଲା ଆଜ୍ଞା ଏ ଅଞ୍ଚଳକୁ ଏ ଅଞ୍ଚଳରେ ଅଧା ଅଧା ଗାଁ ପାଇଛନ୍ତି ବଜ୍ରଗିରି ସେପଟେ ଲୋକ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ଆଉ କିଛି ଲୋକଙ୍କ ପାଖକୁ ଯିବା ଯଦି ସମୟ ପୁଣି ଆପଣଙ୍କ ପାଖକୁ ଫେରିବି ମୁଁ ଯୋଉ ଲୋକମାନେ ଏଠି ପ୍ରଭାବିତ ହୋଇଛନ୍ତି ସେ ଲୋକଙ୍କର ଆପଣ ସିଧାସଳଖ ଲୋକ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ଆଉ କିଛି ପ୍ରଭାବିତ ଲୋକଙ୍କ ପାଖକୁ ଯିବା ଯୋଉମାନେ ସାମାଜିକ ଦୂରତା ରଖିକି ଏଠି ବସିଛନ୍ତି ଏବଂ ସେମାନେ ସେମାନଙ୍କ ଦୁଃଖ କଥା କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଅଭିଯୋଗ ହେଉଛି ଯେ ଜେଇ ଯିଏ ରହିଛନ୍ତି ମାମୁଁ ଏବଂ ତାଙ୍କର ଭଣଜା ଯିଏ ବିଧାୟକ ତାଙ୍କ ପ୍ରରୋଚନାରେ ହିଁ ଏସବୁ କାଣ୍ଡ କରାଯାଏ
ଦିଆଯାଇଛି ଏବଂ ଖଳନାୟକ ଯିଏ ଆମେ ପ୍ରଶ୍ନ ପଚାରୁଛୁ ବାରମ୍ବାର ଯେ ଏ ଘାଇର ଖଳନାୟକ କିଏ ପ୍ରକୃତରେ ଆପଣଙ୍କ ମତରେ ଖଳନାୟକ କିଏ କାହାକୁ ଆପଣ ଖଳନାୟକ କହିବେ ସୁଭାଷ ସାମଲ ଆମର ନଦୀ ସେପଟ ମୋହନପୁର ଯିଏକି ଆମେ ଜଣେ ଚାଷୀ ପୁଅ ଆପଣ ମୁଁ କ୍ୟାମେରା ଭାଇକି ଟିକେ ଅନୁରୋଧ କରିବି ଦେଖିବେ ଏ ଯେଉଁ ବିଲ ସେସବୁ ଆମ ବିଲ ଏପଟେ ଦେଖିବେ ଯେଉଁ ପଥର ପଡ଼ିଛି ଏ ଯେଉଁ ଖାଲ ହେଇଯାଇଛି ସେଠି ବି କାତ ପାଇବନି ବୋଧେ ହୁଏ କିଛି କିଛି ଦିନ ପୂର୍ବରୁ ଆମେ ସେଠି ଜେସିବି ଲଗେଇ ଆମ ବିଲ ମରାମତି କରିକି ଆମେ ଧାନ ବୁଣିଥିଲୁ ଯେ କୋଭିଡ଼ ଟାଇମ୍ରେ ଆମେ ହେଉଛୁ ଚାଷ କଲେ ଆମେ ଖାଇବୁ କିଛି ଦିନ ପୂର୍ବରୁ ଆମେ ଯାଇକି କୋଭିଡ଼ ଚାଲିଛି ଆମେ ଦାଦନ ଶ୍ରମିକ ଭାବରେ ବି ପରିଚୟ ଦାଦନ ଖଟିଲେ ଆମେ ପରିବାର ଚଳିବ ତାପରେ ବି ଆପଣମାନେ ଦେଖିପାରୁଥିବେ ଏଠି ଯେଉଁମାନେ ବସିଛନ୍ତି ଏ ଯେଉଁ ବୟସ୍କ ଲୋକ ସବୁ ବସିଛନ୍ତି କୃଷି ସମ୍ମିଳନୀ କରୁଥିଲେ ଏଇଠି ମଧ୍ୟ ବ୍ୟାନର ମରା ହେଇଛି ମାସ କାଳ ବ୍ୟାନର ମରା ହେଇଛି ସେଠି ଭୋକ ଉପାସରେ ବସିଛନ୍ତି ଯାହାକି କେବଳ ତାଙ୍କ ପରିବାରକୁ ଏଇ ଧାନ ଗଣ୍ଡେ ପାଇଲେ ସିଏ ତାଙ୍କ ପରିବାର ପୋଷିବେ କିମ୍ବା କାହା ଝିଅ ବାହାଘର କରିବ କାହା ପିଲା ପାଠ ପଢ଼ିବ କାହିଁକିନା କୌଣସି ଚାଷୀ ପୁଅ ଘରେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନଥାଏ କେବଳ ବିଲରୁ ଇନକମ୍ କଲେ ସିଏ ଖାଇବ ଆମେ ବି କିଛି ପଇସା ଖର୍ଚ୍ଚ କରିକି ଧାନ ବୁଣିଥିଲୁ କାହିଁକିନା ଆମର ପିଲା ଛୁଆ ଦୁଇଟା ଖାଇବେ ଏଇ ଧାନରୁ ହେଲେ ଆମେ ଖାଇବୁ କିନ୍ତୁ ସେତିକି ବି ମଧ୍ୟ ଏ ଦଳ କେଉଁ ପ୍ରକାର ଘାଇ ହେଲା କେମିତି ଘାଇ ହେଲା ଯେଉଁ କହୁଛନ୍ତି ଷଷ୍ଠ ଭାବରେ କହୁଛନ୍ତି ଯେ କରାଯାଇଛି ଏଇଟା ନିଶ୍ଚିନ୍ତ ଭାବରେ କରାଯାଇଛି କାହିଁକିନା ଏସ୍ ଭାଇ ଯେଡ଼େ କୌଣସି ଲୋକଙ୍କ ମୁଣ୍ଡରେ ହାତ ବୁଲେଇଦେଲେ ବି ସେମାନେ ବି କହିବେ ହଁ ଏଇଟା କରାଯାଇଛି କାହିଁକିନା ଇମ୍ପସିବୁଲ୍ ଜାଗା ଦେଖିପାରୁଥିବେ ଆପଣ କିପରି ଜାଗା ଯେପରିକି ଘାଇ ହେଇଛି ଦେଖିଲେ ବି ଦୁଃଖ ଲାଗୁଛି ବିଲକୁ ବିଲକୁ ଆସିଲେ ବି ଆମ ବାପା ଭାଇମାନେ ଏଠି ବସିଛନ୍ତି ସେମାନଙ୍କୁ ବି ପଚାରି ପାରିବେ ଏ ଯେଉଁମାନେ ବୟସ୍କ ଲୋକ ବସିଛନ୍ତି କେତେ ଦିନ ଭୋକ ଉପାସ ଏ ଯେଉଁ କିଛି ବର୍ଷା ପ୍ରବଳ ବର୍ଷା ହୋଇଥିବାରୁ ନଈ ସେପଟ ଲୋକ ଆସି ଏଠି ଆନ୍ଦୋଳନ କରି ବସନ୍ତି ଖାଇବା ଖାଇବା ପାଇଁ ଦିନ ଚାରିଟା ପର୍ଯ୍ୟନ୍ତ ଭୋକ ଉପାସରେ ବସନ୍ତି କୌଣସି ପ୍ରଶାସନ ବି ଏପର୍ଯ୍ୟନ୍ତ ଆସି ପହଞ୍ଚି କେତେ ଟୋଟାଲ ନଷ୍ଟ ହେଇଛି ଏଇଠି ମୋର ଏକରରୁ ଅଧିକ ଜମି ହବ ଆପଣ ଦେଖିପାରୁଥିବେ ମୋର କ୍ୟାମେରା ଭାଇମାନଙ୍କୁ ଅନୁରୋଧ କରିବି ଟିକେ କ୍ୟାମେରା ବୁଲେଇବେ ସେଠି ଯେଉଁ ପଥର ପଡ଼ିଛି ମଧ୍ୟ ଦେଖିପାରୁଥିବେ ଏସବୁ ଜମି ଥିଲା ଚାଷ ଜମି ଥିଲା ଚାଷ ଜମି ଆଜ୍ଞା ଥିଲା ଏଇଠୁ ହେଲେ ଆମ ପରିବାର ପୋଷଣ ହେଉଥିଲା କିନ୍ତୁ ସେପଟରେ ଅତି କମ୍ ଜମି ଏଇଟା ହିଁ ଆମ ଭାତହାଣ୍ଡି ଏଇ ଭାତହାଣ୍ଡି ଦ୍ୱାରା ଆମ ପେଟ ପୋଷୁ କିନ୍ତୁ ସେଥି ମଧ୍ୟ ଆମକୁ କରାଇଦେଲା ନାହିଁ ଆପଣଙ୍କ ଏ ଦୁଃଖ କାହିଁକି ପ୍ରଶାସନ ଶୁଣୁନି ଆମେ ତ ଏଇଠି ଅନୁଭବ କରୁଛୁ ଯେ ଗୋଟିଏ ଲୋକ ଯାହାର ସେ ପୁରା ବର୍ଷ ସାରା ନିର୍ଭର କରେ ଚାଷ ଜମି ଉପରେ ସେଇଠୁ ଧାନ ଫଳିଲେ ସେମାନେ ଖାଇବେ ଯେତେବେଳେ ପୁରା ଜମି ଉଜୁଡ଼ିଗଲା ଜମିରେ ପୋଖରୀ ହେଇଗଲା ସେତେବେଳେ ଆପଣଙ୍କର ଏ ଦୁଃଖ ପ୍ରଶାସନ ଆଖିରେ କାହିଁକି ପଡ଼ୁନି ମୁଁ ଏତିକି କହିବି ଆମର ଓଡ଼ିଶା ସରକାରଙ୍କୁ ଯେତେବେଳେ ଦୁଇଟି ଜିନିଷ ଉପରେ ସ୍ଲୋଗାନ ଉଠେ ଜୟ ଯବାନ ଜୟ କିଷାନ ଏଇ ଦୁଇଟା ଜିନିଷ ଉପରେ ସ୍ଲୋଗାନ ଉଠେ ସମସ୍ତେ ମଧ୍ୟ ଜାଣିଥିବେ କାହିଁକି ସେ ସ୍ଲୋଗାନର ଉତ୍ତର ସେ ଦେଉନାହାନ୍ତି ସରକାର ବୋଧେ ମୁଁ ବି ଜାଣିପାରୁନି ଆମେ ଜଣେ ପେଟ ପୋଡ଼ି ଯାଉଥିଲା ବେଳେ ଆମେ ଭୋକ ଉପାସରେ ମରୁଛୁ ସରକାର କ'ଣ ଦେଖିପାରୁନାହାନ୍ତି ସାତ ସାତଟି ପଞ୍ଚାୟତର ଲୋକ ଆପଣ ମୁଁ କ୍ୟାମେରା ଭାଇକି ଅନୁରୋଧ କରିବି ଦେଖେଇବେ ସେ ବିଲମାନଙ୍କୁ କିପରି ଅବସ୍ଥା ହେଇଛି ମୁଠିଆ ଧାନ ବି ପାଇବେନି ଆପଣମାନେ ବୁଲିକି ଦେଖିପାରିବେ ମୋର ସାମ୍ବାଦିକ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଦେଖିପାରୁଛୁ ଜମିରେ ବାଲି ଚରିଯାଇଛି ପୋଖରୀ ହେଇଯାଇଛି ଧାନ ଧାନ ଜମି ଯେଉଁ ଧାନ ଜମିରେ ସୁନାର ଫସଲ ହେଉଥିଲା ସେଠି ବର୍ତ୍ତମାନ ବାଲିଚର ସେଠି ବର୍ତ୍ତମାନ ପୋଖରୀ ଏ ଚିତ୍ର ଆମେ ଏଇଠି ଦେଖିପାରୁଛୁ ଯେଉଁ ଲୋକଙ୍କର ବା ଯେଉଁ ଚାଷୀଙ୍କର ଜମି ଉଜୁଡ଼ି ଯାଇଛି ଜୀବିକା ଉଜୁଡ଼ି ଯାଇଛି ସେମାନଙ୍କ ମନରେ କୋହ ଅଛି ଦୁଃଖ ଅଛି ସେ ଦୁଃଖ ଆମେ ଦେଖିପାରୁଛୁ ସେ କ୍ୟାମେରାରେ ସେ ଚିତ୍ର ଆସିପାରୁଛି କିନ୍ତୁ ପ୍ରଶାସନ ଆଖିରେ ତାହା ଆସୁନାହିଁ କାହିଁକି ଆସୁନାହିଁ ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ ମଉସା ଆପଣଙ୍କର ଜମି କେଉଁଠି କେଉଁଠି ନଷ୍ଟ ହେଇଛି କ'ଣ ମୋର ଆଜ୍ଞା ଜମି ଭିତରେ ଅଠର ଗୁଣ୍ଡ ଜମି ତା ଭିତରେ ଗାଈ ଭିତରେ ସେ ରହିଗଲା ସେ ପଥର ପଡ଼ିଛି ଆଉ ଖାଲ କିଛି ହେଇଛି ଚାରି ପାଞ୍ଚ ଗୁଣ୍ଡ ବିଲ ଖାଲ ହେଇଛି ଆଉ ଅବଶ୍ୟ ସବୁ ପଥର ଗଦା କରିଛି ଯେଉଁ ପଥରକୁ ପଚାଶ ହଜାର ଖର୍ଚ୍ଚ କଲେ କାଢ଼ି ହେବ ନାହିଁ ସେ ମୋର ବାଦାମ ଜମି ମୋ ନାଁ ହେଉଛି ଆଜ୍ଞା କୃଷ୍ଣଚନ୍ଦ୍ର ମଲ୍ଲିକ ଘର ମୋହନପୁର ପୋଷ୍ଟ ଗୋଦପୁର ଧର୍ମଶାଳା ସେପଟେ ଘର ଆଜ୍ଞା କିନ୍ତୁ ଜମି ହେଉଛି ଏପଟେ ଜମି ଏପଟେ ଏ ଘାଇ ଭାବିନଥିଲେ ଯେ ଜମି ଆପଣ ସୁନାର ଫସଲ ଜମି ଉଜୁଡ଼ିଯିବ ଆଜ୍ଞା ପଚସ୍ତରୀ ମସିହାରେ ଏଇଠି ଘାଇ ହେଇଥିଲା ଏଇମାନେ ଆଣିଥିଲେ ପଚସ୍ତରୀ ମସିହା ଘାଇ ପରେ ଏ ବନ୍ୟରେ ଆଉ ଘାଇ ହେବାର ପ୍ରଶ୍ନ ଉଠୁନାହିଁ ଆର ପଟେ ଆମର ନିର୍ମଳବାବୁ ଯେଉଁ କଥା କହିଲେ ଗୋବିନ୍ଦ ବାବୁ କହିଲେ ଆର ଆର ପାଶ ଯେଉଁ ନଦୀ ବନ୍ଧ ସିଏ ହେଉଛି ଡାଉନ ମାଟି ବନ୍ଧ ସେ ବନ୍ଧ ଆଜ୍ଞା ଭାଙ୍ଗି ତ ଆପଣଙ୍କ ମନରେ କେବେ ବି ନଥିଲା ଯେ ମୋ ଫସଲ କ୍ଷେତ ଉଜୁଡ଼ିଯିବ ନାହିଁ ଆଜ୍ଞା ତ ଏବେ ଯେତେବେଳେ ଉଜୁଡ଼ି ଗଲା ସେତେବେଳେ ମନରେ ଆପଣ କ'ଣ କେତେ ଦୁଃଖ ଆଜ୍ଞା ଏ ଘାଇ ବାବଦେ ମୋର ତିନି ଜାଗାରେ ଯାଇଛି ଆଜ୍ଞା ମୁଁ ଜଣେ ଚାଷୀ ଏ ଘାଇ ଯେତେବେଳେ ଟାଣିଲା ପାଣି ସେକରେ ନଦୀ କରେ ହେଉଛି ପାଣି ଭରା ସେ ପାଣି ଟାଣିକି ଆଡ଼ି ବନ୍ଧ ଦୁଇଟା ଭାଙ୍ଗିଦେଲା ସେ ଦୁଇ ଜାଗାରେ ମଧ୍ୟ ମୋର ଏକ ଏକର ଜମି ଭଳି ନଷ୍ଟ ହେଇଛି ଇଏ ବାଲିରେ ଆଜ୍ଞା ସତେଇଶ ଡିସିମିଲ ଜମି ନଷ୍ଟ ହେଇଛି ଆ ଭିତରେ ଆରି ଭିତରେ ଅଠର ଗୁଣ୍ଡୁ ଜମି ମନରେ ବର୍ତ୍ତମାନ କେତେ ଦୁଃଖ ହେଉଛି କେମିତି ପରିବାର ଚଳେଇବେ ଏଇଠୁ ତ ଆପଣ ନେଉଥିଲେ ସବୁ ଆଜ୍ଞା ସେଇ କଥା ପଡ଼ିଛି ପରିବାର ତ ଚଳେଇବା ପରର କଥା ଆଜ୍ଞା ଆମେ ବାଦାମ ଚାଷ କେମିତି କରିବୁ ବାଦାମ ଚାଷ ହେଇପାରିବନି ଏ ପାଣିରେ ବାଦାମ ଲଗେଇବ ନା ସେ ପଥର ଆମେ କାଢ଼ିକି ଆଉ ବାଦାମ ଲଗେଇ ପାରିବୁ ନା ଏ ବାଲିକି ଆମେ କାଢ଼ିପାରିବୁ ଆମର ଯେହେତୁ ଫସଲ ନଷ୍ଟ ହେଇଗଲା କୌଣସି ଜିନିଷ ଆମ ପାଖରେ କୌଣସି ସମ୍ବଳ ନାହିଁ
ଆଜି ଅଧବଧିକ ଦେଢ଼ ମାସ ହେଲା ଆମେ ବିଭିନ୍ନ ଲୋକଙ୍କୁ ଧରି ପ୍ରାୟ 50 ଜଣ ଭଳି ଚାଷୀ ଏଠି ବସି ରହିଛୁ, କିନ୍ତୁ ପ୍ରଶାସନ ଶୁଣୁନି, ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି, କେହି ବି ଆଉ କିଏ କହିବା ପାଇଁ ଚାହିଁବେ, ନିର୍ଦ୍ଦିଷ୍ଟ ଆମକୁ କୌଣସି ଉତ୍ତର ମଧ୍ୟ ଦେଉନାହାନ୍ତି କେହି। ସେ ପଛରେ ଯାଉଛି ଯାଉଛି ଆପଣଙ୍କ ପାଖକୁ ଯାଉଛି, କୁହନ୍ତୁ। ମୋ ନାଁ ଅଜିତ କୁମାର ରାଉତ, ସ୍ଥାନୀୟ ସାନରାପେଡ଼ା ଘର ଆମର କୁତୁରୁଚିପିର। ତେଣୁ ମୋର କହିବାର ହେଉଛି ଉଦ୍ଦେଶ୍ୟ, ଏଇ ଯେଉଁ ବନ୍ଧଟି ହେଇଛି ଏ ବନ୍ଧକୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ପାଖରେ ଏଇଠି 500 ମିଟର କିମ୍ବା 600 ମିଟର ଦୂରରେ ଆପଣଙ୍କର ପୋଲିସ ଫାଣ୍ଡି ଅଛି, ଏଇଠି ସ୍ଥାନୀୟ ସରପଞ୍ଚ ଘର, ଯେଉଁ ବନ୍ଧର ସୁରକ୍ଷାରେ ଥିବା ଜେଇ ତାଙ୍କ ଘର ବି ପାଖରେ, ତେଣୁ ସେତେ ସିକ୍ୟୁରିଟି ନଥାଇ ବି ବନ୍ଧ କିଭଳି ଭାଙ୍ଗିଲା ତାର ପ୍ରଶ୍ନ ଆମେ ପଚାରୁଛୁ, ସରକାର ଏବଂ ଉତ୍ତର ଦେଉନାହାନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ସରକାର କାହିଁକି ନିରଦ୍ରଷ୍ଟା ସାରିଛନ୍ତି? ଗାଈ ହେବାର ପରଦିନ ସକାଳୁ ଇମିଡ଼ିଏଟ୍ ଆସିଲେ ଆମର ସ୍ଥାନୀୟ ଜିଲ୍ଲାପାଳ, ସିଏ କହିଲେ ଏଠି ମ୍ୟାନମେଡ୍, ଏକଜୁଟ ଇଞ୍ଜିନିୟର ଆସିଲେ ସିଏ କହିଲେ ମ୍ୟାନମେଡ୍, କିନ୍ତୁ ମାନ୍ୟବର ବିଧାୟକ ଏପର୍ଯ୍ୟନ୍ତ ଏ ଜାଗାକୁ ଆସିନାହାନ୍ତି। ମାନ୍ୟବର ବିଧାୟକ କାହିଁକି ଆସୁନାହାନ୍ତି? ମାନ୍ୟବର ବିଧାୟକଙ୍କର ନୟସା କାରଣ ହେଉଛି ସେ ଘାଇଟିକୁ ନିଜେ ସୃଷ୍ଟି କରୁଛନ୍ତି, ସେ କାହା ଦ୍ୱାରା କରନ୍ତୁ କି ନିଜେ କରନ୍ତୁ, କାରଣ କୋଭିଡ ଚାଲିଥିଲା ସମୟରେ ଯେତେବେଳେ ଲୌକିକ ସାହସ ହେଉନାହିଁ କି ଲୋକଙ୍କୁ ଫେସ୍ କରିବା ପାଇଁ, ନା କଥା ଲୋକ କହୁଛନ୍ତି କୋଭିଡ ଚାଲିଥିବା ସମୟରେ କିଭଳି କଣ୍ଟ୍ରାକ୍ଟର ମାନେ ପୋଷିବେ, କିଭଳି କଣ୍ଟ୍ରାକ୍ଟର ପୋଷିବେ ସେ ପୋଷିବେ, ପରୋକ୍ଷ ଭାବରେ ସେ ପୋଷିବେ, ଯଦି 20 କୋଟି କାମ ଆସେ ତାଙ୍କ ଆଡ଼କୁ କିଛି ଯିବ, ତେଣୁ ସେ 25 କୋଟି କାମ ଆସିଲେ 10% ଅଧା ପଳେଇଯିବ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସାଙ୍ଘାତିକ ଅଭିଯୋଗ। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯାହା ଲୋକ ଅଭିଯୋଗ କରୁଛନ୍ତି ଯେ ଗତ ବର୍ଷ ଏହି କ୍ୟାପିଟାଲ ଏମ୍ବାକମେଣ୍ଟକୁ ମରାମତି କରିବା ପାଇଁ ପାଖାପାଖି 24 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଗୋଟିଏ ବର୍ଷ ପରେ ପୁଣି ଆଉ ଥରେ ଠିକା କାମ ହେବ, PC ମିଳିବ ଏବଂ ଏ PC ତଳୁ ଉପରେ ଯାଏ ସବୁ ଠିକ ଯିବ। ଯେଉଁମାନେ ଠିକାଦାର ଅଛନ୍ତି ସେମାନେ ଯେତିକି ଟଙ୍କାର କାମ ହେବ ତା'ର ଅଧା ଟଙ୍କାକୁ ଗାଏବ କରିବେ କେମିତି, ସେ ନେଇକି ଷଡ଼ଯନ୍ତ୍ର କରିଥିଲେ ଏବଂ ସେହି ଷଡ଼ଯନ୍ତ୍ରର ଅଂଶ ସ୍ୱରୂପ ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ଇଏ ହେଉଛି ଲୋକଙ୍କ ଜୀବନକୁ ବିପନ୍ନ କରି ଠିକା କାମ ପାଇଁ କିପରି ବନ୍ଧ ଭଙ୍ଗା ଯାଇଛି ତା'ର ଜ୍ୱଳନ୍ତ ଉଦାହରଣ ବୋଧେ ଓଡ଼ିଶାରେ ଆଉ କେଉଁଠି ଆପଣ ପାଇବେ ନାହିଁ। ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ମାମୁଁ ଭଣଜା ଘାଇର ଜ୍ୱଳନ୍ତ ଉଦାହରଣ, ଯେଉଁଠି ଠିକା କାମ ପାଇଁ ବନ୍ଧକୁ ରାତି ଅଧିଆ ଡିନାମାଇଟ୍ ଲଗାଇ ଉଡ଼ାଇ ଦିଆଯାଇଛି। ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ପଛରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ସାମାଜିକ ଦୂରତା ରଖି ସେମାନେ ପଛରେ ବସିଛନ୍ତି, ସେମାନଙ୍କୁ ଜାଣିବା ପାଇଁ ଚାହିଁବା। ବହୁତ ଲୋକ କହିସାରିଲେଣି, ତାଙ୍କର ଅଭିଯୋଗ କଥା କହିସାରିଲେଣି, କୋହ ଦୁଃଖ କଥା କହିସାରିଲେଣି ଯେ ପ୍ରଶାସନ ପାଖରେ ଗୁହାରି ପ୍ରଶାସନ ନିଦରେ ଶୋଇଛି, ସେମାନଙ୍କ ଗୁହାରି ଶୁଣୁନାହିଁ ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ନା କୁହନ୍ତୁ। ମୁଁ ବିଭୁ କଲ୍ୟାଣ ସାମଲ, ଗ୍ରାମ ରମାପୁର। ବର୍ତ୍ତମାନ ଏ ପ୍ରଶାସନ କ'ଣ ତାଙ୍କର ନିଦ କାହିଁକି ଭାଙ୍ଗୁନି, ଏ ପର୍ଯ୍ୟନ୍ତ କ'ଣ ସ୍ୱାର୍ଥ ଅଛି ତାଙ୍କର, କ'ଣ ପାଇଁ ସ୍ୱାର୍ଥ ଅଛି? ଏ ଚାଷୀ ଭାଇମାନେ ଆଜିକି ମାସେ ହେଲା ଏ ଯେଉଁ ପାଲ ପାରିକି ପାଲ ଇଏ କରିକି ବସିକି ଯେଉଁ ମାସେ ହେଲା ବସିଲେଣି, ତାଙ୍କର କ'ଣ ନିଦ ଭାଙ୍ଗୁନି, କ'ଣ ସ୍ୱାର୍ଥ ଅଛି? ଏଭଳି ସ୍ୱାର୍ଥ ଅଛି ଚାଷୀ ଭାଇମାନଙ୍କୁ କ'ଣ ତାଙ୍କର ଏମିତି 100ରୁ ଅଧିକ ଚାଷୀ ବସିଛନ୍ତି, ଧାରଣା ଦେଇଛନ୍ତି ଆଚ୍ଛା ଏଭଳି ତାଙ୍କର କ'ଣ ଏମିତି ସ୍ୱାର୍ଥ ଅଛି ଯାହାଫଳରେ କି ସେ ଗୋଟେ ଆସିକି କୌଣସି ସାନ୍ତ୍ୱନା କି କୌଣସି ଗୋଟେ ଇଏ କିଛି କରିକି ଯାଉନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କିଛି କରିକି ଆଶ୍ୱାସନା ଦେଉନାହାନ୍ତି, ଭରସା ଦେଉନାହାନ୍ତି, ଏ ପର୍ଯ୍ୟନ୍ତ କିଛି ଆସିନାହାନ୍ତି, ଏପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କର ମୁଁ କିଛି ବୁଝିପାରୁନି, ଇଏ ପ୍ରଶାସନ ଆସୁନି କି କୌଣସି ଏପର୍ଯ୍ୟନ୍ତ କ'ଣ ମିଡ଼ିଆ ଆଜି ଯେଉଁଭଳି ପ୍ରକାର ନେଟ୍ ଯୁଗରେ ଏପର୍ଯ୍ୟନ୍ତ ତାଙ୍କ କାନକୁ କିଛି ଯାଇପାରୁନି ନା ଦେଖିପାରୁନାହାନ୍ତି ସେ ବର୍ତ୍ତମାନ ଟିଭି ମିଡ଼ିଆ ବି ଦେଖିକି ସବୁ ଦେଖିକି ନିରବ ସବୁ ଦେଖିକି ନିରବ ନ ଦେଖିଲା ପରେ ନ ଦେଖିଲା ପରେ ଇଏ ଯେଉଁ ସାଜିଛନ୍ତି ଆଜି କ'ଣ ଆମର ଯେଉଁ ଗୁପ୍ତ ଭାବରେ ଏ ଯେଉଁ ଜିନିଷ ରଖିକି ତାକୁ ସାଜିକି ଏ ଯେଉଁ ଜିନିଷ କରୁଛନ୍ତି କ'ଣ ପାଇଁ ଇଏ କରୁଛନ୍ତି? ଲୋକଙ୍କ ଜୀବନକୁ ବିପନ୍ନ କରିବା ପାଇଁ ମାତ୍ର କେତେ କୋଟି ଟଙ୍କା ପାଇଁ ଲୋକଙ୍କ ଜୀବନକୁ, ଯଦି ପାଣି ରାତି ଅଧରେ ପାଣି ପଶିଯାଉଛି ଲୋକ ଯେଉଁ ଭାସି ଯାଇଥାନ୍ତେ, ସେ ଠାକୁର କରିନାହାନ୍ତି ସେମିତି କିଏ ଭାସି ଯାଇନାହାନ୍ତି, ବିପନ୍ନ ହୋଇଛନ୍ତି, ବିପନ୍ନ ହୋଇଛନ୍ତି କେତେ ଗୁଡ଼ିଏ ଦେଖନ୍ତୁ ଏଠି କ୍ୟାମେରା ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦେଖନ୍ତୁ କେତେ ବାଲି ହେଇଛି, କେତେ ପଥର ମଧ୍ୟ ହେଇଯାଇଛି, ଏଭଳି ଏ ଯେଉଁ ଚାଷୀ ବର୍ତ୍ତମାନ କାନ୍ଦୁଛନ୍ତି ଆଜି ମାସେ ହେଲା ଏମିତି ଯୋଉ ପଡିଛି ବର୍ତ୍ତମାନ ବାଲି ଆଜି ପଥରରେ ପଡିଛି, ଚାଷୀ ଭାଇମାନେ କାନ୍ଦୁଛନ୍ତି ଆଜି ମାସେ ମାସ ଧରି ଆଜି ପାଲ ପକେଇକି ଆଜି ବସୁଛନ୍ତି, କ'ଣ ତାଙ୍କର ଏପର୍ଯ୍ୟନ୍ତ ଦୁଃଖ କାହିଁକି ବୁଝୁନାହାନ୍ତି? ପ୍ରଶାସନକୁ ଅନ୍ଧ ହେଇଯାଇଛି, ଅନ୍ଧ ହେଇଯାଇଛି ପ୍ରଶାସନ, କ'ଣ ଜାଣିପାରୁନି କିଛି? ଆଖିରେ ଅନ୍ଧ ପୁଟୁଳା ଅନ୍ଧ ପୁଟୁଳା ବାନ୍ଧିକି ଏଠି ଧୂତରାଷ୍ଟ୍ର ସାରିଛନ୍ତି ଏଠି ପ୍ରଶାସନ, କ'ଣ ପାଇଁ ଏଠି ଆସୁନାହାନ୍ତି? କ'ଣ ପାଇଁ ତାଙ୍କ ଚାଷୀମାନଙ୍କର କିଛି ଦୁଃଖ ବୁଝୁନାହାନ୍ତି? କାହିଁକି ବୁଝୁନାହାନ୍ତି? ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି, ଯେଉଁଥିପାଇଁ ମାସରୁ ଅଧିକ ସମୟ ଧରି ଚାଷୀମାନେ ଆନ୍ଦୋଳନ କରିବା ପରେ ମଧ୍ୟ ସେମାନଙ୍କ ଗୁହାରୀ ଶୁଣୁନାହିଁ ପ୍ରଶାସନ, ଯେଉଁଥିପାଇଁ ତହସିଲ ଅଫିସ ଆଗରେ ଧାରଣା ଚାଲିଛି, ଏଠି ଚାଷୀମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି ମାସରୁ ଅଧିକ ସମୟ ଧରି, ଏବଂ ଯେଉଁ ଚାଷୀମାନେ ଏଠି କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସମସ୍ତଙ୍କର ସେ ଗୋଟିଏ ଅଭିଯୋଗ,
अभियोगटी होउची जे डायनामाइट लगे ठिका काम पई राति अधिया बंदूक उड़ाई दिया गला किंतु कार्यानुष्ठान वर्तमान सुन अपराधिक पाखरे पुलिस पहुँचला नहीं ना जाणी शुणी पुलिस जाणी अच्छा आपण कहिबे कि पुलिस जण काहाकु बोधे अटक रखिला ताकु परवर्ती समय छाड़ दिया गला कि ता किछि प्रेशर रहिला कि आमे ए खबर पाउथुलु काहाकु अटक रखा जाइथिला कि मो स्पष्ट कहि परिबे नाही ବୋଧେ ଅଟକ ରଖି ଛାଡ଼ି ଦେଇଥିଲି ମୁଁ ଅନୁଭବ କରୁଛି ଗିରଫ କିନ୍ତୁ କେହି ହେଇନାହାନ୍ତି ନା କି ଗିରଫ କିଛି କିଏ ହେଇନାହାନ୍ତି ନାଇଁ ଏଇ ଯେଉଁ ସଙ୍ଗୀନ ଅପରାଧ ପାଇଁକି ଦଫା ଲାଗିବା କଥା ସେମିତି ସଙ୍ଗୀନ ଦଫା ଲାଗିବା କଥା ଷଡ଼ଯନ୍ତ୍ର ଦଫା ଲାଗିବା ପ୍ରଶ୍ନ କଲେ ମୋର ମଧ୍ୟ ନିଆରା ଉତ୍ତର ରହିବ ମୁଁ ଗୋଟେ ମିନିଟ୍ରେ ସାରିବି ଏ ବନ୍ଧ କଥା ଭଲ ଭାବରେ ଆଲୋଚନା ହେଲାଣି ଭାଇମାନେ ବି ବହୁତ ଆଲୋଚନା କଲେଣି ବନ୍ଧ ଅଧା କିଲୋମିଟର ସେଠି ଗୋଟିଏ କିଲୋମିଟର ନଈ ବନ୍ଧର ଲେଫ୍ଟ ସାଇଡ୍ ପଠାରେ ଏ ଗାଁ ଅଛି ସାନ ରାୟପଡ଼ା ସାନ ନହନଗର ଭଗବାନପୁର ଏଠି ବହୁତ ହାଇସ୍କୁଲ ଅଛି ପୁଲିସ ମାନେ ଫାଣ୍ଡି ବି ଅଛି ବିଭିନ୍ନ ଅନୁଷ୍ଠାନ ଅଛି ତାର ମାନେ ବିଗତ 50 ବର୍ଷ ପୂର୍ବେ ଏ ପରପୁରୁଷ ପୂର୍ବପୁରୁଷ ମାନେ ଚିନ୍ତା କରିଥିଲେ ଏ ବନ୍ଧରେ ତ ପାଣି ଲାଗିବ ନାହିଁ ତେଣୁ ଆମେ ଏଠି ଅନୁଷ୍ଠାନ ଏଠି ଗାଁ ତିଆରି କଲେ କିଛି ଅସୁବିଧା ନାହିଁ କିନ୍ତୁ ଆମେ ସ୍ପଷ୍ଟ ହେବା ଦରକାର ଏ ବନ୍ଧ କୌଣସି ପ୍ରକାର ଭାଙ୍ଗିବା କଥା ନୁହେଁ ଦ୍ୱିତୀୟ କଥା ହେଉଛି ଏ ବନ୍ଧର ମଧ୍ୟ କଂକ୍ରିଟ ପ୍ରୋଟେକ୍ସନ ୱାଲ୍ ମଧ୍ୟ 2-3 ଫୁଟର ଦିଆଯାଇଛି ବିଭିନ୍ନ ଜାଗାରେ ସେକେଣ୍ଡ ଥିଙ୍ଗ ହେଉଛି ବାଲିଚନ୍ଦ୍ରପୁର ବରୁଆ ରାସ୍ତା ଏଟା ମୋଗଲ ପିରିୟଡ଼ର ତେଣୁ ଏ ରାସ୍ତା କରାଯାଇଥିଲା ଦୀର୍ଘ ବନ୍ଧୁର ଦୀର୍ଘ ରାସ୍ତା ଅଛି ବୋଲି ଦୀର୍ଘ ଦୂର ଅଛି ବୋଲିକରି ନାଇଁ ଏକଥା ତ ଆମେ ଅନୁଭବ କରୁଛୁ ଦେଖିଲା ପରେ ବନ୍ଧ ଭାଙ୍ଗିବା କଥା ନୁହେଁ ଆପଣ ଅନୁଭବ ଭଲକି କରିବା ଦରକାର ଟିଭି ଆଉ 5 ମିନିଟ ଚଲେଇବା ଦରକାର ଏଇ ଯୋଉ ବନ୍ଧ ଏ ଆର୍ଏନ୍ବି ରାସ୍ତା ଦେଖୁଛନ୍ତି ଆର ହାଇଟ୍ କେତେ ଫୁଟ ହବ 8 ଫୁଟରୁ ଅଧିକା ଦ୍ୟାଟ୍ସ ଅଲସୋ ଏ ପ୍ରୋଟେକ୍ସନ ୱାଲ୍ ଦେନ୍ ସେକେଣ୍ଡ ଥାର୍ଡ ରହିଲା ଆଡ଼ି ବନ୍ଧ ଯୋଉଟାକୁ ମିନି ଏମ୍ବାକମେଣ୍ଟ ତେଣୁ ଏତେ ଗୁଡା ପ୍ରୋଟେକ୍ସନ ଥିଲା ଭିତରେ ଗୋଟିଏ ବର୍ଷରେ ବର୍ଷ ଭିତରେ 25 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସ୍ଥଳେ ଇଏ ବନ୍ଧ ଭାଙ୍ଗିବା ଏଇଟା ସ୍ପଷ୍ଟ ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଠିକା କାମ ପାଇଁ ହିଁ ଆକୁ ବନ୍ଧା ଭଙ୍ଗା ଯାଇଛି ପୁଣି ଠିକା କାମ ମିଳିଲେ ଟଙ୍କା ଆସିବ ଟଙ୍କା ଆସିଲେ ତଳୁ ଉପରେ ଯାଇ ପିସିଯିବ ଇଏ ସ୍ପଷ୍ଟ ଭାବରେ ପରିକଳ୍ପନା କରି ଲୋକମାନେ ଇଏ ବନ୍ଧରେ ଯେତେବେଳେ ଲୋନି ମାନେ ଏକାନ୍ତ ଥିବ ସେଇ ସମୟରେ ଭାଙ୍ଗିବାର ପରିକଳ୍ପନା ନିଶ୍ଚିତ ଭାବରେ ଆଉ ଏଥିପାଇଁ ଥିଲା ଆଉ ଟିକେ ମୁଁ କହୁଛି ଯେତେବେଳେ ସେ ମାନେ ସ୍ୱାଇଁ ସାଇ ବନ୍ଧ ଯୋଉ ମଙ୍ଗଳପୁର ପଞ୍ଚାୟତ ହେଇଗଲା ପରେ ଫୁଟେ 2 ଫୁଟ ପାଣି କମିଗଲା ପରେ ଲୋକମାନେ ବି ଏଠି ଚଳପ୍ରଚଳ କରୁଥିଲେ ଆଚ୍ଛା ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଯେ ଯାଜପୁରରେ ଯେତେ ଘାଇ ହେଇଥିଲା ପାଖାପାଖି 27ଟି ଘାଇ ହେଇଥିଲା ସରକାରଙ୍କ ନଥିପତ୍ରରେ ରେକର୍ଡ଼ରେ ସେ 27 ଘାଇ ଭିତରୁ ସବୁ ଘାଇକୁ ମରାମତି କରିବା ପାଇଁ ଉଦ୍ୟମ କରାଗଲାଣି କିନ୍ତୁ ଏଇ ଘାଇ ମୁକୁଳା ପଡ଼ିଛି କୁହାଯାଉଛି ଯେ ଆକୁ ଓପନ୍ ଟେଣ୍ଡର କରାଯିବ ଓସିସିକୁ ଟେଣ୍ଡର ଦିଆଯିବ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ନା ଜଳସମ୍ପଦ ବିଭାଗ ନା ସ୍ଥାନୀୟ ପ୍ରଶାସନ କେହି କହୁନାହାନ୍ତି ଯେ କାହିଁକି ଘାଇ ମୁକୁଳା ପଡ଼ିଛି ଏଥିପାଇଁ କି ଦାୟିତ୍ୱ କାହାର ଜଳସମ୍ପଦ ବିଭାଗର ସ୍ଥାନୀୟ ପ୍ରଶାସନର କାହାର ଦାୟିତ୍ୱ ସ୍ଥାନୀୟ ଜନପ୍ରତିନିଧିଙ୍କର ତାଙ୍କ କାନରେ କ'ଣ କଥା ପଡ଼ୁନି ଯେ ମାସେରୁ ଅଧିକ ସମୟ ହେଲାଣି ଘାଇ ମୁକୁଳା ପଡ଼ିଛି ଜମିରେ ବାଲିଚର ହେଉଛି ପୋଖରୀ ହୋଇଯାଇଛି ସେ ବାଲି ଉଠାଗଲା ନାହିଁ ସ୍ଥାୟୀ ସମାଧାନ ପାଇଁ ପ୍ରତିକାର କରାଗଲା ନାହିଁ କିନ୍ତୁ 1.5 ମାସ ହୋଇଗଲା କାହିଁକି କରାଯାଉନି ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଆଉ ଯଦି କିଏ କହିବା ପାଇଁ ଚାହୁଁଛନ୍ତି ଏ ପ୍ରଶ୍ନର ଉତ୍ତର ହେଉଛି ମୁଁ କହିଦେଉଛି ପ୍ରଶାସନ ସରକାର ଭଲ ଭାବରେ ଜାଣିଛି ଏ ମଣିଷ ଏ ଚାଷ ଚାଷୀ ଆନ୍ଦୋଳନ କରି କରି କେତେ ଦୂର ଯିବ ମାସ ବିତିଗଲା ପରେ ଛାଁ ଛାଁ ତାଙ୍କର ଟେଣ୍ଟ ଫେଣ୍ଟ ଉଠେଇ ପଳେଇବେ ଆମେ ତାପରେ କଣ କରିବୁ ଆଉ କଣ ଏତେ ଗାଲୁଆ ସରକାର ଏତେ ଗାଲୁଆ ଏ ପ୍ରଶାସନ ଆମ୍ଭେ 25 ତାରିଖରେ କଲେକ୍ଟରକୁ ଭେଟିଥିଲୁ ଆମେ ଭାବିଥିଲୁ ରାଠୋର ମହୋଦୟ ଭଲ ପ୍ରତାପଶାଳୀ ଯୁବ କଲେକ୍ଟର ନୂଆ କଲେକ୍ଟର ଆସିଛନ୍ତି ଆମ ବନ୍ଧ ପାଖକୁ ଟିକେ ଯିବେ ଆପଣ ଟିକେ ଦେଖିବେ ନୂଆ କଲେକ୍ଟର ସେ ମଧ୍ୟ ଆମକୁ କହିଥିଲେ ନିଶ୍ଚିନ୍ତ ମୁଁ ଅଲଗା ବରୀ ବ୍ଲକ ଅଲଗା ବ୍ଲକକୁ ଯାଇଛି ଆପଣଙ୍କ ବ୍ଲକକୁ ଯିବି ଯାଇକି ପହଞ୍ଚିବି ଅଦ୍ୟାବଧି ଆଜିକି 15 ଦିନ ହେଇଗଲା କଲେକ୍ଟର ମହୋଦୟ ତ ଦେଖା ନାହାନ୍ତି ତାଙ୍କ ପ୍ରତିନିଧି ମଧ୍ୟ ଏ ଆଉ କିଏ ଚାଷୀ ଅଛନ୍ତି କି କହିବା ପାଇଁ ଚାହିଁବେ ସବୁ ଚାଷୀ ମଧ୍ୟ ଆସିଲେ ନାହିଁ ଆପଣ ତ କହିଛନ୍ତି ଆଉ କିଏ କହିନାହାନ୍ତି ଯେ କହିନାହାନ୍ତି ସେ ପ୍ରଥମେ ଯିଏ କହିଥିଲେ ତାଙ୍କ ପାଖକୁ ଯାଆନ୍ତୁ ସେ ପ୍ରଥମେ ଯେ କହିଥିଲେ ଆଜ୍ଞା ଯୋଉ କଥା କୁହାଯାଉଛି ଯେ ଚାଷୀ ଆନ୍ଦୋଳନ କରି କେତେ ଦିନ ଯାଏ କରିବେ ଆନ୍ଦୋଳନ ଚାଷୀ ଓକିଲ ଆନ୍ଦୋଳନ କଲେ ସରକାର ଶୁଣୁଛି ମାଷ୍ଟରମାନେ ଆନ୍ଦୋଳନ କଲେ ସରକାର ଶୁଣୁଛି ଆଉ ଚାଷୀ କୂଳରେ ସେମାନେ ଦରମା ନେଉଛନ୍ତି ନା ଚାଷୀ ନଦେଲେ ଦରମା ନେବେ ସରକାର କାର୍ଡ ନେଇକି ଦରମା ଦେଉଛି ତା ଘରୁ ଆଣି ଦେଉଛି ତା ଘରୁ ତ ଆଣି ଦେଉନାହିଁ ଦେଉଛି ତାପରେ ଏଇ ଯୋଉ ବନ୍ଧଟି ଇଏ 85 ମସିହାରୁ ନା 75 ମସିହାରୁ ପ୍ରାୟ ବୁଧଲିଙ୍ଗ ପନ୍ଦେ 4 ଥର ଘାଇ ହେଲାଣି ଏ ଘାଇରେ ମଧ୍ୟ ମୁଁ ଉପଯୁକ୍ତ ଅଛି କାହିଁକି 75 ମସିହାରେ ଗୋଟେ ଘାଇ ହେଲା ସରକାର ସେତେରେ ବି ଶୁଣିଲାନି ତାପରେ ଆ ପଛରେ ଗୋଟେ ଘାଇ ହେଇଥିଲା ସେଠି ଗୋଟେ ସୁଇଚ୍ ଗାର୍ଡ କରାହେଲା ସେଟା କ'ଣ ସରକାର କାନରେ ପଶୁ ନାହିଁ
सुजगटाटी काई करा हला ये बंद भांगुची बोलिक सुजगट करा हला हां पानी छोडा हला नै ता अगर ओटा आडी बंद हला से आडी बंद होइ कि रहला पानी अटो होइ कि सुजगट काई खोला हला नै एबे आपनको दुख गुहारी काई प्रशासन कान पडु नै दुख गुहारी सरकार अंधरा करजे टंका दै कि बंद करजी सुजगट कोला पानी सुजगट न चाडी कि फेर काई कर आनिया पेटी सरकार परिवार परिवार आहार चासी आरे देश बंचुची कुछ चासी के पछरे पाए कि आगे वकील को देखुची मास्टर को देखुची कौन ये समस्त का दुख सरकार सुन जो चासी का दुख सुन ना जी मास्टर दे 10000 पाइला काली आंदोलन कला काली 25000 पाइला ये चासी कौन पाइला चासी रे जमीन रे विषय पानी चल पानी चल ला पानी हला घाई हला सर कॉन्ट्रैक्ट काम करियो पैसा पाइबो तो निश्चित हबरे चासी के मन खोबो रहिची कोहो रहिची ताहा प्रतिफलित होउची एवं से खोबो कोहो होउची एया जे अन्य माने जो माने आंदोलन करछंती शिक्षक होवंतु वकील होवंतु समस्त कर आंदोलन कथा सरकार सुनुची एठी मासे रु अधिक समय हलानी चासी माने आंदोलन रे बसछंती सेमानक जमी बालीचर होई जाइछि पोखरी होईछि जीविका उजुड़ी जाइछि आउ ए वर्ष चास करिवार संभावना नाही किंतु सरकार सेमानक कथा सुनुनी काहेकि सुनुनी ए प्रश्न समस्त पचारछंती चासी पचारछंती आमे मध्ये से प्रश्न पचारछु निश्चित भाबरे बहुत लोक त कहि सालानी आउ किछ लोक मध्ये अछंती जो माने कहिया पई चाहुछंती बसि जांदु जो माने कहि सालानी बसि जांदु सामाजिक दूरता रे रक्षा करंतु आज्ञा टे दूर बसंतु आपतु मुझे मीडिया मध्यम सरकार को कहवाक चाहिए जो स्विच गेट कराई से तार चाबी कि तार मरामती तार तदारख करने साधारण लोक दायित्व दिखाई ना तार डिपार्टमेंट को दायित्व दिखाई स्विच गेट अच्छी हाँ 100 मीटर दूर स्विच गेट अच्छी कहीं करते सरकार जानते पानी पूरे कि पानी बाहर करेंगे सरकार जानते अच्छा सेटा कौन पाई करा हाइतला आ तार जने ता जो गेट ता खोलिया पाई कि गेट ता बंद करे पाई जने लोक लोक ना साधारण लोक खोलिबे ताकू से जल संपदा विभाग लोक थिबे जल संपदा विभाग लोक 28 तारिख ते पानी हेला नोइरे हाई फ्लड हेला सेट जने तार नियुक्त कर दिला से लोक गला कुआडे से कौन पाई करा हाइतला आगे प्रथम क्वेश्चन सरकार को मोर मोटामोटी भाव में समस्त मन जो सन्देह आपन मत से सन्देह जो ठिका कम सब कर सन्देह बोल पांच फुट तले पानी 40 फुट वाइड बंध भांगार प्रश्न उठू ना सेपट बंध असुरक्षित एकर एकर बंध सुरक्षित मो घर मो ना बुरु मो गाँव चालीस ठिका कम पाइबा लोक जीवन को ठेल देवे कि मरण मुह को हाँ कहीं पैसा किसी पाइबे तलू उपर जाए पैसा जीव आउ एपटे लोक पानी बुड़ी की मरिबे ये सब कहीं के होची केवल राजनीति आ कोन राजनीति तांकर व्यापार आ कोन राजनीति को व्यापार भाई छै हां एटा व्यापार हां लोक को जीवन मूल्यवान नहि किछ नहि लोक को जीविका मूल्यवान नहि मूल्यवान नहि से माने भासी जानु से लोकंकर जीवनटा मूल्यवान जानि परन्त यदि आजका डेट रे इलेक्शन होनता हां आजका डेट रे इलेक्शन हेले से जानि परन्त लोकंकर जीवनटा केते मूल्यवान आपन माने जाको वोट दैथिले जो विधायक को जो सांसद को से आपन दुख सुनांदी काई देखा काई तांकर देखा कहीं डॉक्टर मान को पुसी अपनी रख दी लोकों को हाथ रे होची गणतंत्र एठी चली छी लोकों को हाथ रे पावर रही छी लोक चाहिबे जेमती जेमते प्रतिनिधि बाछिबे आपण माने सब लोक प्रतिनिधि बाछियंती किंतु से लोक प्रतिनिधि आपण को दुख बळे आसी आहा पदे कहुना काहेकी ये विडंबना काहेकी आपण कोन भावचंती जे काहे से माने भूली गेला आपण कथा से मान तो बहुत भूली जाउचंती आ करबा निश्चित भाबरे बहुत संगीन अभिजोग करछंती लोक माने आउ किछ लोक मध्ये अछन जो माने जमा कहि नाहंती जो माने कहि नाहंती जमा जो माने जमा कहि नाहंती से माने उठे सुजोग दियो हां आपण कहि नाहंती तो जमा आपण घर कोडी कॅमेरा उचाई कोंदु कॅमेरा उचाई हम घर ओरावळ पंचायत मोहनपुर लोक हां किंतु जमी घर होची सेपट रे हां जमी हमर 75% घर होची सानन नगर रे आगु गौ छ मृत्युपुर सो मृत्युपुर सानरा बीच रे गोटे पोल हेची रोड माने पानी जिबा आसी हां से नई अधिका बड़ी जाई पानी छोडा जाई बंध रोकिया पई हां तांकर कोन अछि निजे रहिछंती कि का रखैछंती से बिनि कि खोलाइनी मोर कहबा कथा पचारे ना कहबा कथा कोन मोर आगे 100 फुट दूर रे बिल अछि मो निजे कथा कहू हां सेठी 80 डिसिमिल जमी जे गोटे मानो हां ए पत्थर बाली फाड़ी पड़ी से पोते जाए बिल हम नहीं सिद्धांत को जिते भाई मैंने चाषी कहले आते लोक राजनीति आड़ सब कहले सब शुणी गली आकर उद्देश्य कौन
ସମିତିଙ୍କ ପାର୍ଟି ଗରମ ହେଲେ ଖସି ଯାଉଛନ୍ତି, ନରମରେ କାହିଁ ଖସୁନାହାନ୍ତି? ଏ ଗରମ ଆମ ତ ଗରମ ନାହିଁ, ଆମ ତ ମରିବା ପାଳି ପଡ଼ିଛି ଗୁଣିଆ, ତାର ପ୍ରଶାସନ ମାରୁଛି, ତାର ବିଲ ବି ମାରିଦେଲା, ସେ ମାସେ ଆଠ ଦିନ ହେଲା ସେଠି ଅନଶନ ଚାଲିଛି, ନିର୍ମଳ ସାମଲ ନେତୃତ୍ୱରେ ଅନଶନ ଚାଲିଛି, ବହି ବହି କରିଥିଲେ ସେଠି ଅଧୀର ଦିନ ବି କରିଥିଲେ, ଏମାନେ ଗୋଟେ କାରଣ ବି କରୁଛନ୍ତି, ଚାଷୀ କେମିତି ବଞ୍ଚିବେ? ତା ଦ୍ୱିତୀୟ କଥା ଯାଉଛି ଚାଷୀ ବଞ୍ଚନ୍ତୁ, ଏ ବନ୍ଧ ପୋଲ କରିବାର ଉଦ୍ଦେଶ୍ୟ ଯାହାର ଅଛି ସେ ବହୁତ ବଡ଼ ଚୋର, ଆକୁ ପୋଲ ନ କରି ରୋଡ କରିଦେବୁ, ପୁରା ପାଣି ଯିବ ଆସିବ, ହଁ ବ୍ରିଜ କରିଦେବ, ବଡ଼ ବ୍ରିଜ ଯିବ ଆସିବ, କେଲୁଆ କେଙ୍କିଟି ମିଶ ହେଇଯିବ, ପାଣି ସବୁ ଯିବା ଆସିବା ହଉଥିବ। ଦ୍ୱିତୀୟତଃ କଥା, ଚାଷୀମାନେ ଯଦି ଏଠି ହାରାସ ହେଇକି ମଲେ ଆତ୍ମହତ୍ୟା ଆମେ କଲୁ, ଏ ସରକାର ରହିବ କାଲି? ତମ ମିଡ଼ିଆକୁ ବହୁତ ଧନ୍ୟବାଦ, ଇଏ ମିଡ଼ିଆ ଯେତିକି ତମେ ସହଯୋଗ କଲଣି, ମୁଁ ତମକୁ ଅନୁରୋଧ କରି କହୁଛି ଟିକେ ପୂର୍ଣ୍ଣ ସହଯୋଗ କରନ୍ତୁ, ଆମେ ତ ଚେଷ୍ଟା କରୁଛୁ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ କାହିଁ ମୁହଁ ଖୋଲୁନାହାନ୍ତି? ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରାଯାଇଛି, ସେ ମଧ୍ୟ ମିଡ଼ିଆରେ ମୁହଁ ଖୋଲୁନାହାନ୍ତି, କିମ୍ବା ଲୋକଙ୍କ କଥା ଶୁଣୁନାହାନ୍ତି। ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦୁଃଖ ଟିକେ ଶୁଣନ୍ତୁ, ଜନପ୍ରତିନିଧି ଯାହାଙ୍କୁ ସେ ଭୋଟ ଦେଇଥିଲେ, ଯେଉଁ ଲୋକମାନେ ଏଇଠି ଭୋଟ ଦେଇକି ବାଛିଥିଲେ ସ୍ଥାନୀୟ ବିଧାୟକଙ୍କୁ, ସ୍ଥାନୀୟ ସାଂସଦକୁ, ସେମାନଙ୍କ କାନରେ ତାଙ୍କ ଗୁହାରି ପଡ଼ୁନି। ମାସେରୁ ଅଧିକ ସମୟ ଧରି ଚାଷୀମାନେ ଏଠି ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ କଥା ନା ପ୍ରଶାସନ ଶୁଣୁଛି, ନା ଜନପ୍ରତିନିଧି ହିସାବରେ ବିଧାୟକ ସାଂସଦ ଶୁଣୁଛନ୍ତି। ଆଉ କିଏ କହିନାହାନ୍ତି? ଆପଣ କହିଥିଲେ ବୋଧେ, ଯାହା ଯିଏ କହିନାହାନ୍ତି ଜମା ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଚାହିଁବା। ଯେ ଆନନ୍ଦ ବାବୁ ଦେଖନ୍ତୁ, ଯିଏ କହିନାହାନ୍ତି, ହଁ ସେ ଧରନ୍ତୁ, ଆପଣ ସିଧା ସିଧା ଯାଇ କୁହନ୍ତୁ, କୁହନ୍ତୁ ଆପଣ ନାଁ କୁହନ୍ତୁ। କଥା, ଏ ବନ୍ଧ ତ 5 ଫୁଟ ତଳେ ପାଣି, ଏ ବନ୍ଧ ଭାଙ୍ଗିବା କଥା ନୁହେଁ ଆଜ୍ଞା, ଏ ବନ୍ଧ ଭାଙ୍ଗିଲା ମାମୁଁ ଭଣଜାଙ୍କର କୃତ୍ୟ, ଆମର MLAଙ୍କର କୃତ୍ୟ, କାହିଁକିନା କଣ୍ଟ୍ରାକ୍ଟ ତାଙ୍କ ସ୍ତ୍ରୀମାନେ ମୋଟା ମୋଟା ଚେନ୍ ପକେଇବେ, ଆମ କତୁରୁ ଭୋଟ ନେଲେ ଗରିବଙ୍କ କତୁରୁ, ଯେ ତମ ଦୁଃଖ ସୁଖରେ ଭାଗି ଚେନ୍ ପକେଇବେ ଆଜ୍ଞା, ମୋଟା ମୋଟା ଚେନ୍ ପକେଇବା ପାଇଁ ଆମକୁ କହିଲେ ଶ୍ୱଶୁର ଘରର ଗାଁ, ଆମେ ଆପଣଙ୍କୁ କ'ଣ କହିବୁ? ଶ୍ୱଶୁର ଘର ଗାଁ ମନି ଆମେ ଭୋଟ ଆଜ୍ଞା ଦେଲୁ, ଜୀବନ ବି କେଳେ, ସେଠି BJD ନାହିଁ କି BJP ନାହିଁ, କଂଗ୍ରେସ ନାହିଁ, ଏକରେ ଆଖି ବୁଝିକି ଭୋଟ ଦେଲୁ, ଦେଲା ପରେ ଆଜ୍ଞା ବନ୍ଧୁକୁ ଭାଙ୍ଗିଲେ, ଏ ଆଜ୍ଞା ଦେଖନ୍ତୁ ପୁରା ପଡ଼ିଆ ଗୁଣି ଆମେ ଖାଇବାକୁ ଆଜ୍ଞା ପାଉନୁ, ପାହାଡ଼ ପତୁରୁକୁ ଖାଇବୁ, ପାହାଡ଼ୁ ଇଏ କହିବୁ, 10ଟା ଗୁଡ଼ା ଆଜ୍ଞା ଏପର୍ଯ୍ୟନ୍ତ ଚାଉଳ ମାନେ ପାଇଲୁନୁ, ବିଡ଼ିଓ ବାବୁଙ୍କୁ କହିଲୁ, ବିଡ଼ିଓ ବାବୁ ଶୁଣୁନାହାନ୍ତି, କଲେକ୍ଟର କତି ଗନୁ କଲେକ୍ଟର ଶୁଣୁନାହାନ୍ତି। ଆଚ୍ଛା, ଯିଏ ଆପଣଙ୍କୁ କହିଲା ଯେ ଶ୍ୱଶୁର ଘର ଗାଁ ଭୋଟ ଦିଅ ବୋଲି, ସେ ଆପଣଙ୍କ କଥା ଶୁଣୁନାହାନ୍ତି? ସିଏ ବାବୁ ତା କତି 50 ଥର ଗଲା ବେଳକୁ କହୁଛ, ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଆଜ୍ଞା ଦଳୀୟରେ ନ ଠିଆ ହେଇ ତାକୁ BJD ଦଳ ତଡ଼ିଦେଲେ, ସେ ସ୍ୱାଧୀନରେ ଠିଆ ହେଲା ଯେ ସନ୍ତୋଷ କୁମାର ଜେନା ପୁଅ, ଆମେ ଆମକୁ କହିଲେ ଆମେ ନାହିଁ କଂଗ୍ରେସ ନାହିଁ BJD ଆମର ନାହିଁ ସ୍ୱାଧୀନ, ଆମେ ଏହା କହିକି ତାକୁ ଭୋଟ ଆଜ୍ଞା ସବୁ ଆଜ୍ଞା କଂଗ୍ରେସ ଲୋକ ବାଡ଼େଇଦେନୁ, ବାଡ଼େଇ ଦେଇକି ତାକୁ ଜିତେଇଦେନୁ, ଜିତେଇ ଦେଲା ପରେ ତାକୁ ଯେତେବେଳେ ଚାଉଳ ବାଣ୍ଟିଲା ଆଜ୍ଞା, ଆମେ କହୁନୁ ଆଜ୍ଞା ଆମ ଚାଉଳ, ବୋଲେ ତମ ଚାଉଳ ନ ପାଇଲେ ବାଳ ଉପରି ଗଲା। ମାମୁଁ କୁଆଡ଼େ ଗଲେ? ମାମୁଁ ଆଜ୍ଞା ସେଆଡ଼େ ଛକିକି ନୁଚିଛନ୍ତି, ଭଣଜା ତାର ସେଆଡ଼େ କହିଛି ମୋଟା ଚେନ୍ କଣ୍ଟ୍ରାକ୍ଟକୁ ଧରିକି ପକେଇ ହେବନି ଆଜ୍ଞା, ଆମ ଦୁଃଖ ଆଜ୍ଞା କେହି ଶୁଣୁନାହାନ୍ତି। ନିଶ୍ଚିତ ଭାବରେ ଚାଷୀଙ୍କ ମନରେ ଯେଉଁ ଦୁଃଖ ରହିଛି, କୋହ ରହିଛି, ସେ ଦୁଃଖ ଏବଂ କୋହ ନିଶ୍ଚିତ ଭାବରେ ଆମେ ଆଉଥରେ ଆସିବୁ, ଆପଣ କହିନାହାନ୍ତି ଜମା ତ। ହଁ, ଏଇ ଚାଷୀମାନଙ୍କ ଦୁଃଖ ଆମେ ଯାହା ଦେଖୁଛୁ, ସମସ୍ତଙ୍କ ମନରେ କୋହ ଅଛି, ଦୁଃଖ ଅଛି ଯେ ଜୀବିକା ଉଜୁଡ଼ି ଯାଇଛି, ଜୀବନକୁ ବିପନ୍ନ କରି ଜୀବିକାକୁ ଉଜାଡ଼ି ଦିଆଯାଇଛି, ଏଥିପାଇଁ ଷଡ଼ଯନ୍ତ୍ର ହୋଇଛି। ଏ ଷଡ଼ଯନ୍ତ୍ର ପଛରେ ମାମୁଁ ଭଣଜା ଅଛନ୍ତି ସମସ୍ତେ କହୁଛନ୍ତି। ମାମୁଁ ଭଣଜା ତ ନିଶ୍ଚୟ ଅଛନ୍ତି, ମୁଁ ଗୋଟେ କଥା କହୁଛି, ବର୍ତ୍ତମାନ ସରକାରକୁ କଷ୍ଟ ହେଇଯାଇଛି, ନବୀନ ବାବୁ ତ କାଚ ଘରେ ରହିଲେ, କାହା ଦୁଃଖ ଶୁଣିବାକୁ ସିଏ ଆସିନାହାନ୍ତି, 20 ବର୍ଷ ଶାସନ କଲଣି, ଲୋକଙ୍କୁ ଗୋଇଠା ମାରୁଛ, ତମେ ଆଉ କ'ଣ କରିବ? ଆଜି ମୋହନପୁର ଆଉ ଭଗବାନପୁର 5ଟା ପଞ୍ଚାୟତର ମୁଣ୍ଡ ବର୍ତ୍ତମାନ ଗଡ଼ିଯାଇଛି, କେଉଁ ସରକାରର ଏଠି ଦେଖା ସାକ୍ଷାତ ନାହିଁ। ଆପଣଙ୍କର ମାନେ ଘାଇ ହେଲା ପରେ ଆସିଲେ, ଆମର ବିଧାୟକ ଆସିଲେ, ଦେଖିଦେଲେ କାମ କେତେ ହବ, କାମ କେତେ ହବ, କେତେ ପଇସା ମିଳିବ, ଆଉ କିଛି ଦେଖା ସାକ୍ଷାତ ନାହିଁ। ଘାଇ ହେଲା ପରେ ଆସିଛନ୍ତି, ଗୋଟିଏ ଥର ଆସିଥିଲେ, ସିଏ ପୁଣି କ'ଣ ପାଇଁ ଆସିଲେ? କଲେକ୍ଟର ଆସିଲେ ତ କାଳେ କୁଳେ ଅଲଗା ଟାଇପ୍ର କଥା କହିବେ, ତାଙ୍କୁ ଗାର୍ଡିଆନସିପ୍ ଦେବା ପାଇଁ ଏଠିକି ସ୍ଥାନୀୟ ଯେଉଁ ଅଛନ୍ତି ଆମର ବିଧାୟକ, ସିଏ ଆସିଥିଲେ, ମାନେ ଗାର୍ଡିଆନ କରିବେ, ହଁ ଗାର୍ଡିଆନ କରିବେ, ନହେଲେ କଲେକ୍ଟର ଇଆଡ଼େ ସିଆଡ଼ୁ କଥା କହିଦେଲେ ଫସିଯିବେ, ଗୁଣ୍ଡା ଶାସନ ଚାଲିଛି ନା, BJD ସରକାର ହେଉଛି ଗୋଟେ ତୁଚ୍ଛ ଶାସନ ଚାଲିଛି, ବୁଝିଲେ କି ନାହିଁ? ମୁଁ କହୁଛି ଆପଣଙ୍କୁ, ନବୀନ ବାବୁ 50 କୋଟି ଯଦି ଖର୍ଚ୍ଚ ହେଇଥିଲା ଆଜ୍ଞା, ପୁଣି ଆଉ 25 କୋଟି ଖର୍ଚ୍ଚ କରିବା ପାଇଁ ଚାହୁଁଥିଲେ? 50 କୋଟି ଖର୍ଚ୍ଚ କଲେ ସିଏ କ'ଣ ଆମରି ଧନ ନେଉଛନ୍ତି, ଆମକୁ ଦେଉଛନ୍ତି? ନାଇଁ, ଆପଣଙ୍କ ଧନ ନେଇକି ପକେଟରେ ପୁରଉଛନ୍ତି, ଆପଣ ଦେଲେ କେଉଁଠୁ? ଆମକୁ ଦେଲେ କି? ଦେଉନାହାନ୍ତି, କିନ୍ତୁ ପକେଟରେ ପୁରଉଛନ୍ତି ମଦ ମାଂସ, ଏଇଟା ଗୁଣ୍ଡା ଶାସନ ବା ଧର୍ମଶାଳାରେ ମୁଁ ଦେଖୁଛି, ମୋ ଜନ୍ମରୁ ମାନେ ମୁଁ ଦେଖି ଆସୁଛି, ବୁଝିଲେ କି ନାହିଁ? ମୋର ଏଣ୍ଟାୟାର ଫ୍ୟାମିଲି ରାଜନୀତିରେ ଅଛନ୍ତି, କିନ୍ତୁ ଗୁଣ୍ଡା ଶାସନ,
ଆମର ସ୍ଥାନୀୟ ଯିଏ ଆଇଆଇସି ଅଛନ୍ତି ସେ ଆମର ମାନେ ପଞ୍ଚାୟତର ସରପଞ୍ଚକୁ ଧମକ ଦେଉଛନ୍ତି, କୋଭିଡ ମାନେ ଇଏ ଅଛି କ'ଣ ପାଇଁ ଆସିକି ଷ୍ଟ୍ରାଇକ୍ କରୁଛ? ଆଚ୍ଛା ଆସନ୍ତୁ ଦେଖିବେ, ଆସିବେ ଥରେ ଆସିକି ଦେଖିଦିଅନ୍ତୁ, ନିର୍ମଳ ସାମଲ ପାଇଁ ହଜାର ହଜାର ଲୋକ ଏଠି ବାହାରିବେ, ବୁଝିଲେ କି ନାହିଁ? ଯିଏ ଧମକ ଦେଉଛନ୍ତି ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି, ଦୁଃଖ ଶୁଣୁନାହାନ୍ତି, ବୁଝିଲେ କି ନାହିଁ? ନିଶ୍ଚିତ ଭାବରେ ଇଏ ହେଉଛି ସମସ୍ତଙ୍କର ଅଭିଯୋଗ, ଆମେ ଯେତେ ଅଭିଯୋଗ ଶୁଣୁଥିଲୁ, ଚାଷୀଙ୍କ ଅଭିଯୋଗ କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କର ଅଭିଯୋଗ କଥା କୁହନ୍ତୁ, ସମସ୍ତ ସାଙ୍ଗର ଗୋଟିଏ ଅଭିଯୋଗ ଯେ ପ୍ରଶାସନ ନିଦାବିଷ୍ଟୁ ସାଜିଛି, ପ୍ରଶାସନ ପାଖରେ ଗୁହାରି କରି ଥକିଗଲେଣି। ଏଠି ଆନ୍ଦୋଳନ ମଧ୍ୟ ଚାଲିଛି, ରୀତିମତ ଆନ୍ଦୋଳନ ଯଦି ଆପଣ ଦେଖିବେ, ତହସିଲ ଅଫିସ୍ ଆଗରେ ଆନ୍ଦୋଳନ କରୁଛନ୍ତି କିଛି ଲୋକ ଏଠି ବସିଛନ୍ତି, ଟେଣ୍ଟ କରିକି ବସିଛନ୍ତି, ସେମାନେ ପାଖାପାଖି ମାସରୁ ଅଧିକ ସମୟ ବସିଲେଣି, ଚାଷୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଏ କଥା ପହଞ୍ଚୁନାହିଁ, କିମ୍ବା ପ୍ରଶାସନ ଜାଣିକି ନ ଜାଣିଲା ଭଳି ଅଭିନୟ କରୁଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମାମୁଁ ଭଣଜା ଗାଈରେ କାହାର ଭୂମିକା ରହିଛି ଏକଥା ଆଉ ଲୁଚା ଛପା ହେଇନାହିଁ। ଲୋକଙ୍କ ଅଭିଯୋଗ ପରେ ଏହା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଏଥିରେ ଷଡ଼ଯନ୍ତ୍ର କରାଯାଇଛି, ଠିକା କାମ ପାଇଁ କୋଟି କୋଟି ଟଙ୍କାର ଠିକା କାମ ଆସିବ, ଆଉ ସେ ଠିକା କାମରେ ପିସି କାରବାର ହେବ, ତଳୁ ଉପରେ ଯାଏ ସମସ୍ତେ ପିସି ନେବେ, ସେଇଥିପାଇଁ ବୋଧ ହୁଏ ଇଏ 25 କୋଟି ଗତ ବର୍ଷ ଖର୍ଚ୍ଚ ହୋଇଥିଲା, ଏଥରକ ଆଉ 25 କୋଟି ଆସିବ, ସେଇଥିପାଇଁ ଡିନାମାଇଟ୍ ଲଗେଇ ଏହାକୁ ଉଡ଼େଇ ଯାଇଥିଲା, ଏକଥା ଆଉ ଲୁଚା ଛପା ଅଛପା କାହାକୁ ନାହିଁ, ଇଏ ସ୍ପଷ୍ଟ ଭାବରେ ପଦାକୁ ଆସିଲାଣି। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଆମେ ଯେଉଁ ସ୍ଥାନରେ ଅଛୁ, 40 ଫୁଟର ରାସ୍ତା ଯାହାକୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କୁହାଯାଉଛି, ତାହାକୁ କିପରି ଡିନାମାଇଟ୍ ଲଗେଇ ଯାହାକୁ ପାଣି ଭାଙ୍ଗି ପାରିବ ନାହିଁ ତାକୁ ଡିନାମାଇଟ୍ ଲଗେଇ ଉଡ଼େଇଦେଲେ କାହିଁକି? ଏ ଗୋଟିଏ ସ୍ଥାନ ନୁହେଁ, ଆଉ କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଯାଜପୁରର ମଙ୍ଗଳପୁର ବା ଅନ୍ୟ ସ୍ଥାନରେ ମଧ୍ୟ ସେହି ସମାନ ଧରଣର ଷଡ଼ଯନ୍ତ୍ର କରାଯାଇଛି ଠିକା କାମ ପାଇଁ, ଯେଉଁଥିରେ ଶାସକ ଦଳର ଯେଉଁମାନେ ଅଛନ୍ତି ଠିକାଦାର ସେଇମାନେ ହିଁ ଏ କାମ କରୁଛନ୍ତି। ଆଉ କିଏ କହିବା ପାଇଁ ଚାହିଁବେ କି? ହଁ କହିବା କଥା, ଓଡ଼ିଶାରେ ହେଉଛି 1 ନମ୍ବର ଖେଳ, ଏଇଟା ଯେଉଁଠି କେନ୍ଦ୍ରୀୟ ଦଳ ଆସିଲେ ପ୍ରତିନିଧି ଦଳ, ଏ ଜାଗାକୁ କ'ଣ ପାଇଁ ଅଣାଗଲାନି? ଆଚ୍ଛା ସେଣ୍ଟ୍ରାଲ ଟିମ୍ ଆସିଲେ, ଅନ୍ୟ ଆଡ଼େ ଗଲେ ବରି ଗଲେ, ଯେଉଁଠି ଘାଇ ହେଇନି ଏଠି ମନୁଷ୍ୟକୃତ ଘାଇ ହେଇଛି, ଏଇଟା ସବୁଠୁ ବଡ଼ ଘାଇ ହେଇଛି, ଯେଉଁଠି ଅଧିକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ପାଖାପାଖି 7-8 ପଞ୍ଚାୟତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଏଠି କ'ଣ ପାଇଁ ସେଣ୍ଟ୍ରାଲ ଟିମ୍ ଅଣାଗଲାନି? ତାର କାରଣ ଆମକୁ କହିପାରିବେ କି ସରକାର? ସେଣ୍ଟ୍ରାଲ ଟିମ୍ ଏଠି ଆସିନାହାନ୍ତି, ତା ପଛରେ କ'ଣ ଷଡ଼ଯନ୍ତ୍ର ହୋଇଛି? ନିଶ୍ଚିତ ହେଉଛି ସେଣ୍ଟ୍ରାଲ ଟିମ୍ ଆସିଲେ କାଳେ ସତପଦାକୁ ଆସିଯିବ, ବାସ୍ ନିଶ୍ଚିତ ଭାବରେ ଇଏ ହେଉଛି ଆଉ ଏକ ଅଭିଯୋଗ। ଯେଉଁ ସେଣ୍ଟ୍ରାଲ ଟିମ୍ ଯାଜପୁର ଆସିଥିଲେ ଏବଂ ଯାଜପୁରରେ 27 ଘାଇ ହୋଇଥିଲା, 27 ଘାଇ ହେଉଛି ଇଏ ହେଉଛି ଗୋଟିଏ ଘାଇ ଯାହା ହେଉଛି କ୍ୟାପିଟାଲ ଏମ୍ବାଙ୍କମେଣ୍ଟ, ଏବଂ ଏ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ଘାଇ ହେବାର ହେଉଛି ଓଡ଼ିଶା ଇତିହାସରେ ବୋଧ ହୁଏ ପ୍ରଥମେ, ଯେଉଁଠି ଆଉ କେଉଁଠି ଘାଇ ହେଇନି। ତେଣୁ 27 ଘାଇ ଭିତରୁ ଯଦି ଏଠି କୁହାଯାଇପାରିବ ଯେ ପ୍ରଶାସନ ଜାଣିଛି ଯେ ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସିଲା, ସେଣ୍ଟ୍ରାଲ ଟିମ୍କୁ ଏ ସ୍ଥାନକୁ ଅଣାଗଲା ନାହିଁ, କାହିଁକି ଅଣାଗଲା ନାହିଁ? ସତ ପଦାକୁ ଆସିବ ବୋଲି ଅଣାଗଲା ନାହିଁ କି? ଏ ସନ୍ଦେହ ଲୋକଙ୍କ ମନରେ ଅଛି, ଏ ମଧ୍ୟ ଏ ସନ୍ଦେହ ଦୃଢ଼ୀଭୂତ ହେଉଛି ଏଇଥିପାଇଁ ଯେ ବୋଧ ହୁଏ ସତ ପଦାକୁ ଆସିଯିବ, ସତ ପଦାକୁ ଆସିଲେ ମୁଖା ଖୋଲିବ। ସେଣ୍ଟ୍ରାଲ ଟିମ୍ ଆସିଥିଲା ସେତେବେଳେ ଯେଉଁ ସ୍ମୃତିରେଖା ପଇଁଙ୍କ ନେତୃତ୍ୱରେ ସେପଟେ ଧାରଣା ଚାଲିଥିଲା, ତା ଭିତରେ ବି ଆମକୁ କଲେକ୍ଟର ଡାକିଥିଲେ, ଆମେ କଲେକ୍ଟର ସାଙ୍ଗେ ଡିସ୍କସନ୍ ଥିଲୁ, ବୋଧ ହୁଏ ସତ୍ୟ ଆସିଯିବ, ମାନେ ଜାଣିଯିବେ ସେଣ୍ଟ୍ରାଲ ଟିମ୍ କ'ଣର ଅବସ୍ଥା। ସେଣ୍ଟ୍ରାଲ ଟିମ୍ କେଉଁ ଯାଇଗଲେ? ସେଣ୍ଟ୍ରାଲ ଟିମ୍ ଅଲଗା ଘାଇ ଗଲେ, ଏ ଜାଗାକୁ ଆସିଲେ ନାହିଁ, ଇଏ ହେଲା ପ୍ରଥମ କଥା। ଆପଣ ଆ ଭିତରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ, ତ ଆନ୍ସର୍ ଦେବି। ଆପଣ କହିଲେ ଯେଉଁ କଣ୍ଟ୍ରାକ୍ଟ କଥା, ସେ 2-2 ଥର ଚେଷ୍ଟା କରିଛନ୍ତି, ଥରେ ଜଣେ କଣ୍ଟ୍ରାକ୍ଟରକୁ ଦେଲେ ତାକୁ, ଆମର ପ୍ରବଳ ଏ ଯେଉଁ 7 ପଞ୍ଚାୟତ ରହିଲା ଆପଣଙ୍କର ଅରେଇକଣା, କଦମପାଳ, କଟୁଣିଆ, କଣ୍ଟିଗଡ଼ିଆ, ମିର୍ଜାପୁର, ପାଟପୁର, ଏମାନଙ୍କର ପ୍ରବଳ ବିରୋଧ ସେପଟେ ଯେଉଁ ହେଇଥିଲା ଚାଲିଥିଲା ଧାରଣା, ପ୍ରବଳ ବିରୋଧ ପରେ ପ୍ରଥମ କଣ୍ଟ୍ରାକ୍ଟର ଫେଲ୍ ମାରିଲେ, ଏବଂ ଦ୍ୱିତୀୟ ଗୋଟେ ଚାଲବାଜି ଚାଲିଥିଲା, ଚାଲ ଚାଲିଥିଲା ଯେ ଆମର ଡିମାଣ୍ଡ ଥିଲା ବାହାର କଣ୍ଟ୍ରାକ୍ଟର ଦିଆଯାଉ, ଏବଂ ଗୋଟେ ଫେକ୍ ଲୋକକୁ ଆଣି ବାହାର କଣ୍ଟ୍ରାକ୍ଟର ବୋଲି ଏକ୍ଜିକ୍ୟୁଟିଭ ପ୍ରବଳ ଲୋକ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ତାକୁ ନେଇ ଥାନାରେ ଦେଇଦେଲେ ସ୍ଥାନୀୟ ଲୋକ, ମାନେ କଣ୍ଟ୍ରାକ୍ଟର ନାଁରେ ଆଉ ଜଣଙ୍କୁ କଣ୍ଟ୍ରାକ୍ଟର ଏଠି ଠିଆ କରିଥିଲେ, ବରିରୁ ରାଉତ ତାଙ୍କ ନାଁ, ଏ ହେଲା କଥା। ଆଉ ସାର୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଏଠି ଯେଉଁ ଚାଷୀଙ୍କ କଥା କହୁଛନ୍ତି, ଆମର ଗୁଣ୍ଠରେ ଖର୍ଚ୍ଚ ହୁଏ କେତେ, ଆମେ ପାଉ କେତେ ଇନପୁଟ ସବୁ, ସେ କଥା ଟିକେ ଆପଣ ଦେଖନ୍ତୁ। ଆମେ ଏବେ ଯୋଉ କ୍ଷତି ହେଇଛି ଚାଷୀଙ୍କର, ପୁରା ଜମି ଉଜୁଡି ଯାଇଛି, କିନ୍ତୁ ଯାହା ନିୟମ ରହିଛି ସରକାରଙ୍କର, ନିୟମ ରିଲିଫ କୋଡ ଆଜି ପର୍ଯ୍ୟନ୍ତ ସଂଶୋଧନ ହଉ ନାହିଁ। ହଁ, ଇନପୁଟ ସବସିଡି ଯାହା ମିଳୁଛି ସବୁ ଚାଷୀଙ୍କୁ, ଯାହା ସେଇ ଚାଷୀଙ୍କୁ ମିଳିବ ସେଇଆ ଆଜି ପର୍ଯ୍ୟନ୍ତ। ଆମର ବି 15 ଏକର ଜମି ଅଛି, ଆମେ ବଡ ଚାଷୀ ଆମ ଏରିଆର, ଆମେ ଯୋଉ କଣ୍ଟିଡ଼ା ପଞ୍ଚାୟତର ଆମେ ବଡ ଚାଷୀ, ଆମର ହଉଛି ହାଏଷ୍ଟ ଜମି ଆମ ଗାଁର। କିନ୍ତୁ ଯେତେବେଳେ ଆଜ୍ଞା ଇନପୁଟ ସବସିଡି କଥା ଆସେ, ଗୋଟେ ଚାଷୀର ଖର୍ଚ୍ଚ 700 ରୁ 1000 ଟଙ୍କା ପର୍ଯ୍ୟନ୍ତ ହୁଏ। ମୁଁ ସେଦିନ କହୁଥିଲି ଭାଇଙ୍କି, ଦିନେ ମୋତେ ପଚାରୁଥିଲେ, ଆମେ ତାକୁ ବିକିଲେ ଧାନ ହେଲେ କଟିଲେ, ସେ ଯୋଉ ନଡ଼ା କଟା ହେଲେ, ଏଥରକ ବି ବନ୍ୟାରେ ଆପଣ ନଷ୍ଟ ହେଇଯିବି, ପୁରା ପ୍ରବଳ 7 ପଞ୍ଚାୟତ କହିଲେ 7 ପଞ୍ଚାୟତ ଭିତରେ କଣ୍ଟିଡ଼ା ଯାଉଛି, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ଆଜ୍ଞା, ନଡ଼ା ଯୋଉ କଟା ହୁଏ ତାକୁ ଗାଈ ଖାଆନ୍ତି, ଏବଂ ତା ଦେହରୁ ଯୋଉ ଧାନ ଅମଳ ହୁଏ ତାକୁ ବିକିଲେ ଆମେ 1500 ରୁ 2000 ଟଙ୍କା ପର୍ଯ୍ୟନ୍ତ ପାଉ, ଯୋଉଥିରେ ଆମ ପିଲା ପାଠ ପଢ଼େ ଏବଂ ଆମର ଗୁଜୁରାଣ ମେଣ୍ଟେ, ବୁଝିପାରିଲେ କି? କିନ୍ତୁ ସରକାର NRGS କଥା କୁହେ,
କାମ ଦେଇପାରେ ନା। ଆମେ ଦୁଇଟି ତିନିଟି କୃଷି ଶ୍ରମିକଙ୍କୁ ମଜୁରୀ ଦଉ ତାଥିରେ 300 ଟଙ୍କା ହେଲେ 600 ରୁ 700 ଟଙ୍କା ମଜୁରୀ ଯାଏ। ଯୋଉ ପଏଣ୍ଟ ଆପଣ ଉଠେଇଲେ ନିଶ୍ଚିତ ଭାବରେ ସରକାର ଯଦି ପ୍ରଶାସନ ଯଦି ଶୁଣୁଥିବ ଇନପୁଟ ସବସିଡି କେତେ ଦଉଛି ଇନପୁଟ ସବସିଡି 100 ଟଙ୍କା ଦିଆ ଯାଉଛି ମାନେ ଗୁଣ୍ଠ ଗୁଣ୍ଠ ନା ଏକର କଥା କହୁଛି ନା ନା ଗୁଣ୍ଠ ଗୁଣ୍ଠ 100 ଟଙ୍କା 100 ଟଙ୍କା ହଁ ଆଚ୍ଛା ସେଇ 100 ଟଙ୍କା ଦିଆ ଯାଉଛି ଆମେ ଖର୍ଚ୍ଚ ତା ମଧ୍ୟ ପର୍ଯ୍ୟାପ୍ତ ନୁହେଁ 700 ରୁ 1000 ଟଙ୍କା ସମୁଦ୍ରକୁ ସଂଖ୍ୟା ବୋଲି ଓକେ ତା ଦେରେ ବି ରାଜନୀତି ହଉଛି କିଏ ପାଇବ କିଏ ପାଇବ ନାହିଁ ସବୁବେଳେ ରାଜନୀତି ଚାଲିଛି ସବୁଦିନ ରାଜନୀତି ଆଜ୍ଞା ଚାଲିଛି ଆଚ୍ଛା ଚାଷୀଙ୍କର ଇଏ ହଉଛି ସବୁଠୁ ବଡ଼ ଅଭିଯୋଗ ଯେ ଇନପୁଟ ସବସିଡିରେ ବି ମଧ୍ୟ ରାଜନୀତି ଅଛି ଏଠି ଯେଉଁ ସର୍ଭେ ହୋଇଥିଲା ସେ ସର୍ଭେର ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ କ୍ଷତିପୂରଣ ମିଳିଲା ନାହିଁ ଯାହା ଇନପୁଟ ସବସିଡିର ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ଯାହା ଚାଷୀ କହୁଛନ୍ତି ଯେ ଗୁଣ୍ଠ ପିଛା ମାତ୍ର 100 ଟଙ୍କା ମିଳିବ କିନ୍ତୁ ଯେଉଁ ଚାଷୀର ପୁରା ଜମି ଉଜୁଡ଼ି ଯାଇଛି ସେ ଜମିରେ ଆଉ ଚାଷ ହୋଇପାରିବନି ଯେଉଁଠି ପୋଖରୀ ହୋଇଯାଇଛି ଯେଉଁଠି ବାଲି ଚରିଯାଇଛି ତା ପାଇଁ କ'ଣ କ୍ଷତିପୂରଣ ମିଳିବ ସେ ପ୍ରଶ୍ନ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତା'ର ଜବାବ ପ୍ରଶାସନ ଦେଉନାହିଁ ତା ସେ କଥା ସରକାରଙ୍କ କାନରେ ପଡ଼ୁନାହିଁ ଯଦିଓ ପଡ଼ୁଛି ସବୁ ଜାଣି ପ୍ରଶାସନ ଚୁପ୍ ସ୍ଥାନୀୟ ବିଧାୟକ ଚୁପ୍ ସାଂସଦ ଚୁପ୍ ଏବଂ ପୋଲିସ ଯଦି ଅନ୍ୟପଟେ ଦେଖିବେ ଅପରାଧିକ ଯେଉଁ ପୃଷ୍ଠଭୂମି ରହିଛି ବା ଅପରାଧିକ ଯେଉଁ ଷଡ଼ଯନ୍ତ୍ର ରହିଛି ସେ ଷଡ଼ଯନ୍ତ୍ରକୁ ଖୋଜି ବାହାର କରିବା ଅପରାଧୀ ପାଖରେ ପହଞ୍ଚିବାର କାମ ହେଉଛି ପ୍ରଶାସନର ପୋଲିସର ପୋଲିସ ଆଜି ପର୍ଯ୍ୟନ୍ତ ସେ ଅପରାଧୀ ପାଖରେ ପହଞ୍ଚି ପାରିଲା ନାହିଁ ଯଦି ବି ପହଞ୍ଚୁଛି ତାହା ଲୋକଲୋଚନକୁ ଆଣିଲା ନାହିଁ ଯେ କିଏ ସେ ଡିନାମାଇଟ୍ ଲଗେଇ ଉଡ଼େଇଲା ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆଉ ସମସ୍ତେ ପ୍ରାୟ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସମସ୍ତେ ପ୍ରାୟ ଥରେ କହିସାରିଲେଣି ତ ଆପଣ ମୋତେ ଥରେ କହିଛନ୍ତି ଆଉ ଯଦି ଅଛି ଅଳ୍ପରେ ସାରନ୍ତୁ ଆମେ ସମୟ ସରୁଛି ଆମେ ସାରିବା ଆଜ୍ଞା ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ 8 ତାରିଖରେ ଆମେ SRC ସାର୍ ମୁଁ ଯାଇ ଦେଖା କରିଥିଲୁ ସେଇଟା ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ଗ୍ରହଣ କରାଗଲାନି ତାପରେ 15 ତାରିଖଠୁ ଆମର ଏଇଠି ସ୍ମୃତିରେଖା ପହିଙ୍କ ନେତୃତ୍ୱରେ 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ ଗୋଟେ ଚାଲିଲା ସେଠି ଆମର ଆନ୍ଦୋଳନ ଚାଲିଲା 3 ଦଫାକୁ ନେଇକି ଗୋଟେ ଆନ୍ଦୋଳନ ଚାଲିଲା ପ୍ରଥମ ଦଫା ହେଉଛି କୌଣସି ଲୋକାଲ କଣ୍ଟ୍ରାକ୍ଟର କାମ କରିବେନି ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନେ କାମ କରିପାରିବେ ନାହିଁ ମାନେ ଯେଉଁମାନଙ୍କର ନାଁରେ ଆପଣଙ୍କ ଅଭିଯୋଗ ରହିଛି ଅନୁମାନ କରୁଛୁ ବା ଏ ଅଞ୍ଚଳ ଲୋକମାନେ ଯେଉଁମାନଙ୍କୁ ସନ୍ଦିଗ୍ଧ ବୋଲି ଭାବୁଛନ୍ତି ଯେଉଁମାନଙ୍କର ସନ୍ଦିଗ୍ଧ ଅର୍ଥ ଇଏ ଡିନାମାଇଟ୍ ଲଗେଇ ଯେଉଁ ଉଡ଼େଇଛନ୍ତି ବା ୟା ଦେହରେ ସମ୍ପୃକ୍ତି ତାଙ୍କର ଅଛି ବୋଲିକି ଆମେ ଅନୁମାନ କରୁଛୁ ସେମାନେ କାମ କରିପାରିବେ ନାହିଁ ତା ଭିତରେ 2 ଜଣ କଣ୍ଟ୍ରାକ୍ଟର ସେମାନେ ଚେଷ୍ଟା କଲେ ସେମାନଙ୍କୁ ମ୍ୟାଡାମଙ୍କ ନେତୃତ୍ୱରେ ହଜାର ହଜାର ଲୋକ ବିରୋଧ କଲେ ଏବଂ ସେମାନେ ଫେରିଗଲେ ତାପରେ ଏବେ 6 ତାରିଖ ଦିନ ଏଇଟା ଓପନ୍ ଟେଣ୍ଡର ଗୋଟେ ସର୍ତ୍ତ ପୂରଣ ହେଲା ଏଇଟା ଓପନ୍ ଟେଣ୍ଡରକୁ 6 ତାରିଖ ଦିନ NIC ମାଧ୍ୟମରେ ଏଇଟା ଓପନ୍ ଟେଣ୍ଡରକୁ ଚାଲି ଆସିଛି ଏ ସର୍ତ୍ତଟି ପୂରଣ କରିଛନ୍ତି ମ୍ୟାଡାମଙ୍କର ତାମାନେ ଆପଣଙ୍କ ଗୋଟିଏ ଦାବି ପୂରଣ ହୋଇଛି ଗୋଟିଏ ଦାବି ପୂରଣ ହୋଇଛି ଏବଂ ଦ୍ୱିତୀୟ ଯେଉଁ ଦାବି ଆପଣଙ୍କର 4 ଜଣ ଗୋଟେ ସରକାରୀ 2 ଥର ଆସିଛନ୍ତି ସରକାରୀ ଅଫିସର ମାନେ ଆସିଛନ୍ତି ଥରେ ଏକ୍ଜୁଟ ଇଞ୍ଜିନିୟର ଏବଂ SDO ଆସିଥିଲେ କହିଲେ ଯେ ଆମେ ବାହାର କଣ୍ଟ୍ରାକ୍ଟର ଦେବୁ ସେ ଗୋଟେ ଆଲୋଚନା ହେଇଥିଲା ମାନେ ବର୍ତ୍ତମାନ ଓପନ୍ ଟେଣ୍ଡର ପାଇଁକି ଓପନ୍ ଟେଣ୍ଡର ପାଇଁ ଅଲରେଡି ପଳେଇଯାଇଛି 6 ତାରିଖଠୁ ପଳେଇଲାଣି ଏଇଟା ତେଣୁ ଖୋଲା ପଡ଼ିଛି ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଯେ ଆମେ ଲୋକାଲ ଏରିଆର କଣ୍ଟ୍ରାକ୍ଟରଙ୍କୁ କାମ କରେଇ ଦେବୁ ନାହିଁ ସ୍ମୃତି ପାଇଁଙ୍କ ନେତୃତ୍ୱରେ ସେ ଆନ୍ଦୋଳନ ଚାଲିଥିଲା ଏବଂ ତା ଦେହରେ SDPO ଆସିଥିଲେ OCC ର କିନ୍ତୁ ଆପଣଙ୍କ ଗୋଟେ ଦାବି ପୂରଣ ହେଇଛି ଅନ୍ୟ ଦାବି ପୂରଣ ହେଇନି ନାଇଁ ନାଇଁ ଶୁଣନ୍ତୁ 3ଟି ଦାବି ବିଷୟରୁ ଆମେ ଯେତେବେଳେ କଲେକ୍ଟରଙ୍କୁ ଦେଖା କଲୁ କଲେକ୍ଟର କହିଲେ ଚାଲିଛି ଏଟା ଇନଭେଷ୍ଟିଗେସନ ଇନ୍ ପ୍ରୋସେସ ତେଣୁ ଆମେ ଆଧାରେ କିଛି କରିପାରିବୁନି ତେଣୁ ମ୍ୟାଡାମଙ୍କ ନେତୃତ୍ୱରେ ଆମର ଗୋଟେ PIL ହେଇଛି ଦରକାର ପଡ଼ିଲେ ଆକୁ ଲଜିକାଲ ହାଇକୋର୍ଟକୁ ଯାଇଛନ୍ତି ଆପଣ ଆଜ୍ଞା ଆମେ କୋର୍ଟକୁ ଯାଇଛୁ ହାଇକୋର୍ଟକୁ ଯାଇଛୁ ହାଇକୋର୍ଟକୁ ମଧ୍ୟ ମ୍ୟାଡାମଙ୍କ ନେତୃତ୍ୱରେ ଆମେ ଯାଇଛୁ ଯେ ଗୋଟେ SIT ଗଠନ ହଉ ଜଣେ ରିଟାୟାର୍ଡ ଜଜ୍ ବା ସିଟିଂ ଜଜ୍ଙ୍କ ଦ୍ୱାରା ଗୋଟେ ଟେକ୍ନିକାଲ କମିଟି ଗଠନ କରାଯାଇକି ଏ ବନ୍ଧ କେମିତି ଭାଙ୍ଗିଲା ବନ୍ଧ ତ ଭାଙ୍ଗିବା କଥା ନୁହଁ କେମିତି ଭାଙ୍ଗିଲା ଗୋଟେ SIT ଗଠନ କରାଯାଉ ଏଇଟା ଆମର ସେକେଣ୍ଡ ଦାବି ଯେଉଁଟାକି କଲେକ୍ଟର ମହାଶୟ କହିଲେ ଆମ ଦ୍ୱାରା ଏଇଟା ସମ୍ଭବ ନୁହଁ ତେଣୁ ଆମେ କୋର୍ଟକୁ ଯାଇଛୁ ଫାଷ୍ଟ ଦାବି ପୂରଣ ହେଲା ଆମର ଏଇଟା ବାହାର କଣ୍ଟ୍ରାକ୍ଟର ପାଇଁ ଏଇଟା ଓପନ୍ଲି ଟେଣ୍ଡର ହେଇଗଲା GA ଟେଣ୍ଡର ପ୍ରୋସେସରେ କିନ୍ତୁ ଚାଷୀଙ୍କୁ ଯେଉଁ କ୍ଷତିପୂରଣ ଦେବା କଥା ତୃତୀୟ କଥା ଚାଷୀଙ୍କୁ ଯେଉଁ କ୍ଷତିପୂରଣ ଦେବା କଥା ଯେଉଁ 4 ଜଣ ଅଫିସର୍ସ ଆସିଥିଲେ ଆମର SDPO ଆସିଥିଲେ OCC ଚେୟାରପର୍ସନ ଆସିଥିଲେ ଆମର ଏକ୍ଜୁଟ ଇଞ୍ଜିନିୟର ଆସିଥିଲେ ଏବଂ ତହସିଲଦାର କହିଲେ ଯେ 100% ଆମେ ଏଇଟା କ୍ରପ୍ ଡ୍ୟାମେଜ୍ ଡିକ୍ଲାର କରୁଛୁ ତେଣୁ ସେ 100% କ୍ରପ୍ ଡ୍ୟାମେଜ୍ ଡିକ୍ଲାର କଲେ ଏବଂ ଆମର ମ୍ୟାଡାମଙ୍କ ତରଫରୁ ଆଉ ଗୋଟେ ଦାବି ରହିଥିଲା ଯେ ଯେତେ ଜମି ସବୁ ଖାଲ ହେଇଛି ଏବଂ ଯେତେ ଜମିରେ ପଥର ପଡ଼ିଛି ତାକୁ ପୋତିଲା ପରେ ପରବର୍ତ୍ତୀ ସମୟରେ କାମ ସେଇଟା ହେଇନି କାର୍ଯ୍ୟ ଏଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ ଠିକ୍ ଅଛି ବହୁତ ଧନ୍ୟବାଦ ଆପଣ ବିସ୍ତୃତ ଭାବରେ ବହୁତ ସୂଚନା ଦେଲେ ଆଉ ଜଣେ ଚାଷୀ ଅଛନ୍ତି ସେଇଠୁ ସାରିବା ହଁ ସଂକ୍ଷେପରେ ଆପଣ କିଛି ଅଭିଯୋଗ ଅଛି ଯଦି କୁହନ୍ତୁ ବା କିଛି ପ୍ରସ୍ତାବ ଯଦି ଅଛି ଯଦି କୁହନ୍ତୁ ଯଦି ଦାବି କିଛି ଅଛି କୁହନ୍ତୁ ଆଜ୍ଞା ମୁଁ ଗୋଟେ କଥା କହିବି ପ୍ରଶାସନ ଏଠି ଯେ ସବୁ ଭାଇମାନେ କହିସାରିଲେଣି ଅନେକ ଚାଷୀ ଭାଇ କହିସାରିଲେଣି ମୁଁ ବି ଏଇ କୋତପୁର ଅଞ୍ଚଳର ହେଉଛି ଜନସାଧାରଣ ଜଣେ ମୋ ନାଁ ହେଉଛି ଦୀପ୍ତିକାନ୍ତ ଜେନା କିନ୍ତୁ
ପ୍ରଶାସନ ଯେତେବେଳେ ଆମେ ଦାବି ପୂରଣ ପାଇଁ ରଖୁଛୁ ଏଠି, ଆମକୁ ଫଣ୍ଡ ଟୁ ଫଣ୍ଡ ମାନେ ଧମକ ଦିଆହେଉଛି, ଦାଦାଗିରି ଟାଇପ୍ର ଧମକ ଦିଆହେଉଛି। ସେଠି କ'ଣ ତମେ ଇଏ କରୁଛ, କ'ଣ କରୁଛ, ମାନେ ଇଏ ହେଉଛି ମାନେ କୋଭିଡ ବାହାନାରେ ଆପଣ ଧମକ ଦେଉଛନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। ନା ନା, କୋଭିଡ ବାହାନାରେ ନୁହେଁ, ତମେ ସେ ପାଲରେ ବସିକି ଏ ସବୁ ଇଏ ଲଗେଇଛ, ନୀଳା ଲଗେଇଛ, ସବୁ ଇଏ କରିଛ, ଏଇ ଟାଇପ୍ର ଏଣୁ ତେଣୁ ଇଏ କରିକି ମାନେ ଫଣ୍ଡ ଟୁ ଫଣ୍ଡ ହେଉଛି ଦାଦାଗିରି ସୁରୁ କରୁଛନ୍ତି। ଚାଷୀକୁ କ୍ଷତିପୂରଣ ଦେଉନାହାନ୍ତି, ଓଲଟା ଆପଣଙ୍କୁ ଧମକ ଦେଉଛନ୍ତି, ଧମକ ଦେଉଛନ୍ତି, ଏବଂ ତମେ ସେଠି ଗଲେ ତମ ଉପରେ ମାଡ଼ ହବ। ଆଚ୍ଛା, ଏଇଟା କିଏ କହୁଛି? ପୋଲିସ ମାନେ ପାଲ ଉପରକୁ ଗଲେ ମାଡ଼ ହବ, ଘାଇ ଉପରକୁ ଗଲେ ମାଡ଼ ହବ। ଏଇଟା କିଏ କହୁଛି? ଶାସକ ଦଳର ଯୋଉ ରହିଛନ୍ତି କୁଜି ନେତା, ସେମାନଙ୍କ ଅଭିଯୋଗ ସେମାନେ କହୁଛନ୍ତି। ଆଚ୍ଛା, ନିଶ୍ଚିତ ଭାବରେ ସ୍ମୃତି ରେଖା ପୋଇ ପାଲୁକୁ ଗଲେ ତମେ ମାଡ଼ ଖାଇବ। ଆଚ୍ଛା, ଭାଇ ବିରୋଧୀ ହେଲେ ମାଡ଼ ଖାଇବ। ଭାଇ କିଏ? ଭାଇ କିଏ? ଆଜ୍ଞା, ଗୋଟେ ଜିନିଷ ହେଲା, ଆଜ୍ଞା, ଆମେ କୋତପୁର ହଉଛି ଅଞ୍ଚଳର ଯୋଉ ବିଧାୟକ ଅଛନ୍ତି ସେ ଆମର ଭଣଜା, ସିଏ ଭାଇ, ଆଜ୍ଞା, ସିଏ ବି ଆମର ଭାଇ, ଯିଏ ଯେଇ ଅଛନ୍ତି ସିଏ ବି ଭାଇ, କିନ୍ତୁ ସିଏ କିଛି କହୁନାହାନ୍ତି। ତ ବିଧାୟକଙ୍କର ଆମର ଆପଣ ସମ୍ପର୍କୀୟ? ମୋର ଦାଦା ପୁଅ ସିଏ। ଆଚ୍ଛା, ବିଧାୟକ ହଉଛି ମୋର ଭଣଜା, ଏବଂ ମାନେ ଲୋକ ତାଙ୍କୁ ଭାଇ ବୋଲି କହୁଛନ୍ତି ନା? ଭାଇ ଆଉ କିଏ? ଆମେ ତା ଭାଇ ବୋଲିକି କହୁଛନ୍ତି। ଆଚ୍ଛା, ମୁଁ କହିନି ଭାଇ ବିରୁଦ୍ଧରେ ଗଲେ ମାଡ଼ ହବ ବୋଲି ଯିଏ କହୁଛନ୍ତି, ଭାଇ କିଏ? ସିଏ ହଉଛି ଏଇ ଅଞ୍ଚଳର ଆମର କୋତପୁର ଅଞ୍ଚଳର ଯୋଉ କୁଜି ନେତା ଅଛନ୍ତି, ସିଏ କହୁଛନ୍ତି ତମେ ଯଦି ଯିବ ସେଠିକି ତମକୁ ମାଡ଼ ହବ। ନିଶ୍ଚିତ ଭାବରେ ଇଏ ଧମକ ମଧ୍ୟ ମିଳୁଛି ଲୋକଙ୍କୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ପରୋକ୍ଷରେ ଧମକ ଦିଆଯାଉଛି ଯେ ଯଦି ଭାଇ ବିରୁଦ୍ଧରେ ଯିବ, ଯଦି ସେଠି ଆନ୍ଦୋଳନ କରିବ, ତାହେଲେ ତୁମକୁ ମାଡ଼ ଦିଆଯିବ। ଏ ଧମକ ମଧ୍ୟ ମିଳୁଛି ଶାସକ ଦଳ ପକ୍ଷରୁ। ଇଏ ଅଭିଯୋଗ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ଆନ୍ଦୋଳନ ସାମିଲ ହୋଇଛନ୍ତି, ମାସେରୁ ଅଧିକ ସମୟ ଧରି ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କର ଆନ୍ଦୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ନା ସେମାନଙ୍କର ଦାବି ପୂରଣ ହେଉଛି, ନା ସେମାନଙ୍କୁ କ୍ଷତିପୂରଣ ମିଳୁଛି। ସବୁଠୁ ବଡ଼ କଥା ହେଉଛି ଆ ଭିତରେ ଯେ OCC ଟେଣ୍ଡର ନେଇଛି ବୋଲି କୁହାଯାଉଛି, 6 ତାରିଖରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏ କ୍ୟାପିଟାଲ ଏମ୍ବାକମେଣ୍ଟ ଆଉ ବୋଧେ କେହି କହିବା ପାଇଁ ନାହାନ୍ତି। ଆପଣ ମୋତେ କହିସାରିଛନ୍ତି, ସମୟ ସରୁଛି, 30 ସେକେଣ୍ଡ ସାରିଦିଅନ୍ତୁ, 30 ସେକେଣ୍ଡରେ। ହଁ, ଶେଷରେ ଶେଷ 2011 ମସିହାରେ ରାଧାରାପୁର କତିରେ ହେଇଥିବା ଘାଇ ଏଯାଙ୍କେ ବି ସେ କ୍ଷତିପୂରଣ ପାଇନାହାନ୍ତି। ହଁ, ସରକାର ଦେଖୁଛି ଏଇଭଳିଆ ଚାଷୀମାନେ ଆନ୍ଦୋଳନ କରି ହତାଶ ହେଇଯିବେ, ପଳେଇବେ, କିନ୍ତୁ ଆଗାମୀ ଦିନରେ ଆମେ ଫେର ପୁନର୍ବାର ବରୁଆ ଆଉ ବାଲିଚନ୍ଦ୍ରପୁର ରାସ୍ତାକୁ ରୋକ କରିବୁ। ସରକାରଙ୍କୁ ଆପଣଙ୍କ ଗଣମିଳିଆ ଜରିଆରେ ନିର୍ମଳ ସାମଲଙ୍କ ନେତୃତ୍ୱରେ ଆଗାମୀ ଦିନରେ ରାସ୍ତା ରୋକ ଯିବ। ଦରକାର ପଡ଼ିଲେ ବି ଚାଷୀ ଆତ୍ମହତ୍ୟା ଦେବେ, ଏଥିପାଇଁ ସରକାର ଦାୟୀ ରହିବ। ଆପଣ ଇତିହାସରେ ଦେଖିଥିବେ ବିଜୁବାବୁକୁ ଯିଏ ବିରୋଧ କରନ୍ତି ସିଏ ତାଙ୍କୁ ତାଙ୍କ କାମ କରେ, କିନ୍ତୁ ଏ ନବୀନ ସରକାର ବିରୋଧ କଲେ ତା କଥା ଶୁଣାଯାଉନି। ଯଦି ତମେ ଠିକ ଯଦି ବିଜୁବାବୁର ଉତ୍ତର ଦାୟ ଦ, ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି ଆପଣ କହିବେ? ସମୟ ସରିଛି, ସଂକ୍ଷେପରେ ସାରିଦିଅନ୍ତୁ, 30 ସେକେଣ୍ଡରେ। ଗତ 24 ତାରିଖ ଠାରୁ ଏଠି ଗୋଟେ ଗଠନ କରାଯାଇଛି କ୍ଷତିଗ୍ରସ୍ତ ଚାଷୀ ସଂଗଠନ, ସେ ଚାଷୀ ସଂଗଠନ ଅନୁସାରରେ ବସିଛି। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଆସି ଏ ଚାଷୀଙ୍କ ଦୁଃଖ ନ ବୁଝୁଛି, ଭାଙ୍ଗିଥିବା ଘାଇ ସେ ଲୋକକୁ ଧରା ନ ପଡ଼ିଛି, ଏ ଦୁଇଟା ଦଫା କ୍ଷତିଗ୍ରସ୍ତ ଚାଷୀଙ୍କର ଡିମାଣ୍ଡ, କ୍ଷତିଗ୍ରସ୍ତ ଭାଙ୍ଗିଥିବା ଘାଇ ଲୋକକୁ ଧରାଯାଉ, କ୍ଷତିଗ୍ରସ୍ତ ଚାଷୀକି ତାଙ୍କ କ୍ଷତିପୂରଣ ଦିଆଯାଉ, ନ ଦିଆଗଲେ ଏ ଅନଶନ ଚାଲିଥିବ, ଦରକାର ପଡ଼ିଲେ ରମାପୁର ଆଉ ବରୁଆ ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଅ। ବହୁତ ବହୁତ ଧନ୍ୟବାଦ ଆପଣ ଯାହା କହିଲେ, ବହୁତ ବହୁତ ଧନ୍ୟବାଦ। ଯେଉଁ ଦୁଇ ଦାବି ବର୍ତ୍ତମାନ ରହିଛି ଚାଷୀଙ୍କର ଦାବି, ଯେଉଁ ଚାଷୀମାନେ ବସିଛନ୍ତି, ଯେ ଯେଉଁମାନେ ଅପରାଧୀ ଯିଏ ଘାଇ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଉ ଯେଉଁ ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ସହାୟତା ରାଶି ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ମିଳିନାହିଁ। ଜଣେ ଜଣେ ଚାଷୀଙ୍କର ପୁରା ଜମି ଉଜୁଡ଼ି ଯାଇଛି, ଚାଷ ଜମି ଆମେ ଦେଖୁଛୁ ବାଲିଚର ହୋଇଯାଇଛି, ଚାଷ ଜମିରେ ପୋଖରୀ ହୋଇଛି, କିନ୍ତୁ ପ୍ରଭାବଶାଳୀ ଲୋକଙ୍କର ଯେଉଁମାନେ ରହିଛନ୍ତି ପ୍ରଭାବଶାଳୀ ଲୋକ ସେମାନଙ୍କ ଇଙ୍ଗିତରେ ଏହା କରାଯାଇଛି ବୋଲି ଅଭିଯୋଗ ହେଉଛି। ମାମୁ ଭଣଜା ସ୍ଥାନୀୟ ଅଞ୍ଚଳର ବିଧାୟକ ଏବଂ ତାଙ୍କର ଜେଇ ମାମୁ ଯିଏ 20 ବର୍ଷ ଧରି ଏଠି ଜେଇ ଅଛନ୍ତି, ତାଙ୍କ ଇଙ୍ଗିତରେ ଏ ଘାଇ କରାଯାଇଛି ବୋଲି ଅଭିଯୋଗ ହେଉଛି, ଏବଂ ଏହି ଅଭିଯୋଗର ସତ୍ୟତା ଏଇ ଚାଷୀମାନେ ହିଁ ବଖାଣୁଛନ୍ତି। ସେମାନଙ୍କ ମୁହଁରୁ ଆପଣ ଶୁଣିଲେ ସେମାନେ ନିଶାପ କଲେ, ଏବଂ ମହାପଞ୍ଚାୟତରେ ରାୟ ହେଉଛି ଆପଣ ଦେବେ, ଜନତା ହିଁ ନିର୍ଣ୍ଣାୟକ ଭୂମିକା ନେବେ ଏହି ମହାପଞ୍ଚାୟତରେ। ଯେଉଁମାନେ ଏ ଚିତ୍ର ଦେଖୁଥିଲେ, ଲୋକଙ୍କ ଦୁଃଖ ଶୁଣୁଥିଲେ, ଗୁହାରି ଶୁଣୁଥିଲେ, ସେମାନେ ହିଁ କହିବେ ଯେ ପ୍ରକୃତରେ ଏଥିରେ ଦୋଷୀ କିଏ, ଖଳନାୟକ କିଏ, କିଏ ଏ ମାମୁ ମଣଜା ଘାଇର ମୁଖ୍ୟ ଖଳନାୟକ, କାହିଁକି ପ୍ରଶାସନ ପୋଲିସ ତା ପାଖରେ ପହଞ୍ଚି ପାରୁନି, କାହିଁକି ପ୍ରଶାସନ କାନରେ ଲୋକଙ୍କ ଦୁଃଖ, ଚାଷୀଙ୍କ ଦୁଃଖ ପଡ଼ୁନାହିଁ, କାହିଁକି ମାସେରୁ ଅଧିକ ସମୟ ଧରି ପ୍ରଶାସନ ଚୁପ୍ ବସିଛି, ଏ ବନ୍ଧକୁ ମରାମତି କରୁନାହିଁ, ନା ଚାଷୀଙ୍କୁ କ୍ଷତିପୂରଣ ଦେଉନାହିଁ। ସମୟ ସରିଛି,
महापंचायत को यही रखा। नमस्कार नमस्कार।